শ্রীমা শ্রীরবিন্দ, অনলাইন শ্রী অরবিন্দ পাঠচক্রে যোগদান করিথিবা সমস্ত ভাই বোনমানঙ্কু নমস্কার। আজির আলোচ্য বিষয় রয়েছে বাধাবিঘ্ন বেড়ে মনোভাব। বাধাবিঘ্ন বেড়ে মনোভাব এই প্রসঙ্গে আলোচনা করা নিমন্তে কটক জেলা ডালিউড়া শ্রী অরবিন্দ শ্রীক্ষেত্রর প্রভাত ভাই প্রভাত কুমার নায়কঙ্কু মু অনুরোধ করছি। করুণাময় মা পরম প্রভু শ্রী অরবিন্দ, অনলাইন পাঠশালায় যোগদান করা সমস্ত ভাই ভনী মানুষ মোর নমস্কার। আজর বিষয় অছি বাধাবিঘ্ন বেড়ে মনোভাব। দুইটি পথর ভিতরে দিনে কথাবার্তা হলে গোটিয়ে পথর মন্দিরের দেবী হয়ে পূজা পাওতান্তি, আউ গোটিয়ে পথর মন্দির সামনারে যে মুখশালা এবং সে পাহাচর শেষ সোপানরে সেমতি অবহেলিত হয়ে পড়িথান্তি। এই দুইটি পথর পরস্পর ভিতরে কথাবার্তা হলে তলে পড়িথিবা অবহেলিত হয়েথিবা পথরটি মন্দিরর দেবী রূপে পূজা পাওতা পথরকু পচারুছি যে মু তো পথর, তু বি পথর, মু এটি তলে অবহেলিত ঘৃণীত হয়ে পড়িছি, লোক মানে আসছন্তি, মো উপরে কি জোতা রাখুছি, মো দেহরে কি গোড় ঘষি দেউছি, কিন্তু তোতে সমস্তে ফুলমাড় দেউছন্তি, ধূপ দীপ নৈবেদ্য চন্দন অগুরুরে তোতে প্রণাম করুছন্তি, এত সম্মান তু পাউছু, তো ভিতরে মো ভিতরে কোন পার্থক্য? দেবী পূজা পাওতা পথরটি এই অবহেলিত পথরকে কুচি শুণব মো জীবন কাহিনী, মো ইতিহাস শুণবু, সে কুচি কহ তো জীবন কথা। দেবী হইতে পথরটি কুচি মু দিনে তো ভাই অবহেলিত হয়ে পড়ি, জনে শিল্পী জনে কারিগর মতে উঠেক আনলে, গোটে বর্ষকাল সে তাঁর নিহাণরে মুগুরে মতো যেত মাড় দিয়েছেন, যেত কষ্ট আঘাত দিয়েছেন, এ সবু কষ্ট আঘাত মু সহিছি, দিনে কেবে প্রতিবাদ করেনি, তাঁর পাখে কেউ অভিযোগ করেনি মতো কাহি তুমি এত কষ্ট দৌছ। বর্ষেকাল কষ্ট যন্ত্রণা সহিলা পরে তাপরে মো রূপ বদলি গলা, মু আসিকি এই অবস্থার অছি, আজি মু মন্দির দেবী হয়েছি, তু বি মো ভাই কষ্ট সহ, তু বি মো ভাই যন্ত্রণাকে সহ্য করে নিয়ে যা, প্রতিবাদ নকরি জীবনের যে অবস্থা আসুছি তাকে সম্মুখীন হয়ে যা, তাহলে তোর বি অবস্থা বদলি যাব, তোর রূপ বদলি যাব। এই দুইটি পথর যে সংলাপ, ইয়ার ভিতরে আমার সমস্ত মনুষ্য সমাজ পাই গোটে বিরাট শিক্ষা আছে, যে কষ্ট সহে যে যন্ত্রণাকে সম্মুখীন করে বাধা বিঘ্ন অসুবিধাকে যে প্রতিবাদ করে না, সে ব্যক্তি তার জীবনের বহুত আগু যায়। মাকে গোটে ছোটিয়া প্রশ্ন পচারা গলা যে মা, মনুষ্য মানপাই আপন কাহিকি এত বাধা রাখছেন, আমার জীবনের প্রতিদিন প্রতিনিয়ত বাধা অসুবিধা, এমিতি কি পৃথিবীর মনুষ্য আমি না হোক যে বাধা বিঘ্ন দুঃখ কষ্ট অসুবিধার আমি সম্মুখীন না হোক, এবং মানুষ সম্মুখীন হওয়া মধ্যে অনিবার্য, সম্মুখীন হওয়া বি আবশ্যক। মাকে সেই কথাটি পচরা হচ্ছে যে মা, মনুষ্য কাহিকি অসুবিধার সম্মুখীন হচ্ছে এবং কাহিকি কথা আসুছি? মা গোটিয়ে বাক্যের তা উত্তর কহিলে, সুনাকে যদি অগ্নিরে পকা ন যাতা তাহলে সুনার ঔজ্জ্বল্যতা কোথায় প্রমাণিত হতা? গোটে মুন্ডা সুনা সে কৌশি ব্যক্তির বেকরে অলঙ্কার হয়ে লাগিপার না, তাকে যদি নিয়ারে যদি পকা ন যায়, তাকে যদি হাতুড়ি যদি সেভাবে রোপণ দিয়া যায়, তাহলে সে কামরে আসব না। আনার সুনাত্ব তার ঔজ্জ্বল্যতা প্রতিপাদিত হওয়া নিয়ারে পড়া আবশ্যক। জনে ব্যক্তি তা জীবনের সে ঠিক মার্গরে অছি বলে, ভগবান কাড়ু যাচ্ছি বলে, জীবনের সত্য মার্গরে অছি বলে, কেমিতি সমস্যার সম্মুখীন ন হব কেমিতি, সে প্রতিদিন প্রতি মুহূর্তে জীবনের এইসব সমস্যা আসব হি আসব। মা কহিলেন, প্রত্যেক ব্যক্তিপ্রাই সমস্যা আসব, অসুবিধা আসব, এবং ইয়ার দুইটি কারণ অছি, দুইটি কারণ অছি,
प्रकृतिर धर्म होची से आमको बाधा विघ्न असुविधा दुख कष्ट देखि तयार करिवो। एटा है प्रकृतिर धर्म। प्रकृतिर धर्म केमिति मंजीटा जेतेबेले माटीरे पोति दिया जाए से मंजीटी माटीरु गच्छ पई एते संघर्ष करे, अंधकार भितर चली जाए, ना सेठी जल थाए, ना वायु थाए, ना सूर्यालोक थाए, नष्ट होइ जार संभावना अछि, किंतु पुणी विराट वृक्ष होइकि बट वृक्ष कि छाया फूल फल द्वार मध्ये यहाँ भी संभावना अछि। सेही माटी भितर रहिकि मंजीटी बर्तमान जो संघर्ष कला, से जो असुविधार सम्मुखीन होला, तार भितर गोटे नूतन जीवनर संसार घटेला। आपण चालिकि जातु बेसी विपद नाही, किंतु आपण मोटरसाइकेल गले अधिक विपदर संभावना अछि। मोटरसाइकेल गले शीघ्र पहुँचे किंतु विपद अधिक अछि। प्रकृतिर धारा होची जो व्यक्ति आगू जीव, जो व्यक्ति जीवन में अग्रगति चाहिए, जो व्यक्ति जीवन में ऊपर उठा चाहिए, से व्यक्तिर जीवन में बाधा अनिवार्य। शिशु जेतेबेले जन्म हब, मातृगर्भ से जेतेबेले भ्रूण संचार हुए, जन्म हो बोले सेमती किसी ग्यारंटी नहीं, गर्भपात भी जाइपे, किंतु से 10 मास धरिकी शिशुटी गर्भ भितर जो संघर्ष करथाय, 10 मास भितर शिशुटी संसार को आसिया पई जो अवस्था भितर थाए, एवं सेई अवस्था भितर ही नूतन पृथ्वी देखे, नूतन सकाळ देखे, एवं तारि भितर पुणी गोटे नूतन जीवन संभावना सृष्टि हुए। एवं जीवन में काहीकि कष्ट आसी बोली जेतेबेले माँ को पचराउची, माँ कहले प्रकृतिर धर्म ही कष्ट आसीब। प्रकृतिर धर्म केमिति गोटे मीठा फल फलुवा गछटिए से अधिक ढेलामाड़ खाइब, खटा गछ पिता गछ को लोक केहि पचारंती नाही, जो गछरे अधिक मीठा फल से गछ अधिक ढेलामाड़ सम्मुखीन हेबो। जीवन में जो व्यक्ति आगो को जो चेष्टा करिब, जो व्यक्ति जीवन में गोटे महानता को प्राप्त पई चेष्टा करिब, ता जीवन भितर बाधा विघ्न आसी अनिवार्य। आमे समस्ते जानती जो माने सैनिक चाकरी करती, एवं से जो प्रथम चाकरी योगदान करती, प्रथम 6 मास के 8 मास गोटे ट्रेनिंग पीरियड थाए, प्रशिक्षण समय, एवं से समय भितर क्या बाली बस्ता बोहे कहा जाए, क्या पथर बोहे कहा जाए, क्या सका सका 10 किलोमीटर दौड़ा कहा जाए, और पछे पचे निर्देशक था कमांडर था, जेहेतु नुआ नुआ चाकरी जॉइन जॉइन करथांती, के कि थकी जाती, ये कष्टर सम्मुखीन हो पारे ना, अनेक छाड़ी घर पलि आसती, एवं जो माने एभली कष्टर सम्मुखीन होती, पत्थर झुड़ी को मुंडे की चलती, बाली बस्ता को पीठ दे बोहिक चलती, बा काठ गणी बोहिक चलती, एवं से माने सैनिक होकर सीमांत युद्ध करती, एवं ताकु जदि पचरा एते कष्ट काहेकि सौच, देश पई जे काम करिवो, जे शत्रु पक्षर गुड़ीर जे सामना हेब, जदि से भाला शरीर को जी तैयार न करिवो, निज देह को पत्थर बल दे टाण न करिव, ताले से गुड़ीर सामना केमिति करिवो। तेणु कौन सी मते जीवन भितर जेतेबेले असुविधा आसे, विपद आसे, ये असुविधा विपदर सम्मुखीन पई जन को जीवन से मजबूत हवा दरकार। आम जिते खरा दिन मानक प्रचंड गरम जिते उष्मता जो अनुभव करूँ, से आम अतिष्ठ हो जाऊ, ये गरम 45 डिग्री गरम, 46 डिग्री गरम, आम कित प्रतिवाद करू, कि आम जानूना से गरम जी बढ़े, खरार प्रकोप जी बढ़े, मौसमी से शीघ्र आसे, मनसून को शीघ्र डाक आने, कष्ट जीवन में अच्छी माने तापर आनंद निश्चय अच्छी। माँ कहती ग्रीष्म आसी माने वर्षा आसीबो, शीत आसी माने बसंत भी आसीबो। जीवन में जो माने कष्ट जंत्रणा दुखर सम्मुखीन होती, से मानक जीवनटा व्यर्थ नुह, से मानक जीवनटा महिमामय हुए, जीवनटा नुआ प्रकार तैयार हुए। आपण बनवास जीवे तो रामचंद्र हो जाए, जी रामचंद्र आज होती तुड़ी तड़प शज्जे शुक्र रामचंद्र होना, बापा सत्य पालन पर 14 वर्ष बनवास जीवन बाछी, कौन कष्ट कौन जंत्रणा आम कल्पना भितर आसपर ना, बंदीशाला जन्म हे तो आपण भगवान श्रीकृष्ण हो जाए, श्रीकृष्ण को राज अंतपुर जन्म होना, कठोर जंत्रणा, एकदम अकथिन जातना भितर भगवान श्रीकृष्ण जन्म होती। जदि रामचंद्र जीवन जिते कष्ट, श्रीकृष्ण जीवन जिते कष्ट, समस्त महात्मा महापुरुष जीवन जिते कष्ट बाधा, तेल मनुष्य से बाधा असुविधा केमी चलो, साधारण मनुष्यटे केमी मुकुड़ जीव,
ଆପଣ ମେଣ୍ଢାଶାଳ ଜନ୍ମ ହୁଅନ୍ତୁ, କୃଷବିଦ୍ଧ ହେଇଯାଆନ୍ତୁ, ଯୀଶୁ ହେଇଯିବେ, ନାଁଟା ଯୀଶୁ ହେଇଯିବେ, ଯୀଶୁ ଯିଏ ହେଇଛନ୍ତି ଆନନ୍ଦରେ ଆରାମରେ ଜୀବନଟି କଟି ନାହିଁ। ଯିଏ ବିଷ ପିଇବେ ସେ ସକ୍ରେଟିସ୍ ହେଇଯିବେ। ସକ୍ରେଟିସ୍ଙ୍କ ଜୀବନ ଆଜି ଯଦି ଆମେ ମନେ ପକାଉଛୁ, ଜୀବନରେ ବିଷପାନ କରିଛନ୍ତି ବୋଲି ଆଜି ସେ ସକ୍ରେଟିସ୍। ଆଉ ଜେଲ୍ ତ ଗଲେ ଆପଣ ଶ୍ରୀ ଅରବିନ୍ଦ ହେଇଯିବେ। ଆପଣ ଯଦି କହିବେ ହଁ ଏତେ ଲୋକ ଜେଲ୍ ଯାଉଛନ୍ତି ସମସ୍ତେ କାହିଁକି ଶ୍ରୀ ଅରବିନ୍ଦ ହେଉନାହାନ୍ତି, ହଁ ଏତେ ଲୋକ ଜେଲ୍ ଯାଉଛନ୍ତି କିନ୍ତୁ କେତେ ଜଣ ଲୋକ ଦେଶ ପାଇଁ ଜେଲ୍ ଯାଉଛନ୍ତି, କେତେ ଜଣ ଲୋକ ଜାତି ପାଇଁ, ଭାରତ ମାତା ପାଇଁ, କେତେ ଜଣ ଲୋକ ମାନବ ସମାଜର କଲ୍ୟାଣ ପାଇଁ ଜେଲ୍ ଯାଉଛନ୍ତି। ତା ମାନେ ଏଇଭଳି ଜୀବନରେ କଷ୍ଟ ଆସିବ ଏବଂ ସେହି କଷ୍ଟ ଭିତରେ ମହାନତା ଲୁଚିକି ଅଛି। ଆପଣ ଅଗ୍ନିରେ ପ୍ରବେଶ କରିବେ ତ ନିଶ୍ଚୟ ସୀତା ହେବେ, ଆଉ ଯିଏ ସୀତା ହେବେ ତାଙ୍କୁ ତ ଅଗ୍ନିରେ ପ୍ରବେଶ କରିବାକୁ ହେବ। ବସ୍ତ୍ର ହରଣର ଅପମାନ, କୁରୁସଭାରେ ରାଜନ୍ୟ ବର୍ଗଙ୍କ ଆଗରେ ଯେଉଁ ଅକଥିନ ଯନ୍ତ୍ରଣା ସହିବେ ତ ଆପଣ ଦ୍ରୌପଦୀ ହେଇଯିବେ। ଏଇ ଜୀବନରେ କଷ୍ଟ ଆସିବ, ଆସିବାଟା ଅନିବାର୍ଯ୍ୟ, କିନ୍ତୁ ଏ କଷ୍ଟ ପଛରେ ଆହୁରି ଏକ ମହାନତା ନିଶ୍ଚୟ ଲୁଚିକି ଅଛି। ସମ୍ମୁଖରେ ରାଜ୍ୟ ଥିବ, ସିଂହାସନ ଥିବ, ସବୁ ଐଶ୍ୱର୍ଯ୍ୟ ଥିବ, ଆପଣ ତାକୁ ଛାଡ଼ିକି ତଳେ ବିଛଣାରେ ଶୋଇବେ, ମାଟି ଉପରେ ଶୋଇବେ, କୁଶାସନରେ ଶୋଇବେ, ଆପଣ ଭରତ ହେଇଯିବେ। ଭରତଙ୍କୁ ସବୁ ଐଶ୍ୱର୍ଯ୍ୟ ଥିଲା, ରାଜସିଂହାସନ ଥିଲା, ରାମଚନ୍ଦ୍ର ସବୁ ଦେଇଦେଇଥିଲେ, କିନ୍ତୁ ଜୀବନରେ ତ୍ୟାଗ, ଜୀବନରେ ଏଇ ଯେଉଁ ତ୍ୟାଗକୁ ସେ ବାଛି ନେଇଗଲେ, ଜୀବନରେ ସେଟା ଯେ କଷ୍ଟ ନଥିଲା, ଦୁଃଖ ନଥିଲା, ସେ କଥା ନୁହଁ, କିନ୍ତୁ ଜୀବନରେ ଏତିକି ବଡ଼ ମହାନତାକୁ ପ୍ରାପ୍ତ ହେବା ହେଲେ ମଣିଷକୁ ଏ କଥା କରିବାକୁ ପଡ଼ିବ। ନିଜେ ନ ଖାଇ, ନିଜେ ନ ଶୋଇ, ଭାଇ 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 ଭାଉଜଙ୍କ ଯିଏ ଖାଇବା କଥା ବୁଝୁଥିଲେ, ତାଙ୍କ ସୁରକ୍ଷା ଯିଏ ଦାୟିତ୍ୱ ନଥିଲେ, ସେ ଲକ୍ଷ୍ମଣ, ଲକ୍ଷ୍ମଣ ଯିଏ ହେବେ, ଏତିକି କଷ୍ଟକୁ ସେ ଜୀବନରେ ନିଶ୍ଚୟ ଗ୍ରହଣ କରିବେ। ମାଙ୍କୁ ପଚାରାଇକି ଯେ ମା, ମଣିଷ ଜୀବନରେ କଷ୍ଟ କ'ଣ ଆସିବା ନିହାତି ଦରକାର, ବିଶେଷ କରି ଆମେ ଯେଉଁମାନେ ସାଧନାମୟ ଜୀବନଯାପନ କରନ୍ତି, ଯେଉଁମାନେ ଯୋଗ ଜୀବନକୁ ବାଛନ୍ତି, ସେହିମାନଙ୍କ ଜୀବନରେ ପୁଣି ବେଶୀ କଷ୍ଟ ଆସେ। କ'ଣ ବେଶୀ କଷ୍ଟ? ମା ଗୋଟେ ସୁନ୍ଦର କଥା କହିଲେ, ଜଣେ ଲୋକ ସୂର୍ଯ୍ୟ କିରଣରେ ବୁଲିବ, ପ୍ରଚଣ୍ଡ ତାତିରେ ବୁଲିବ, ଉତ୍ତାପ ତା ଦେହରେ ବାଜିବ, ତା ପାଇଁ ଅଧିକ ଜଳ ଦରକାର ହେବ, ଛତା ବି ଦରକାର ହେବ। ଯେଉଁ ଲୋକ ଏସି ଘର ଭିତରେ ଅଛି ତା ପାଇଁ ଛତା ଦରକାର ନାହିଁ, ବେଶୀ ପାଣି ବି ଦରକାର ନାହିଁ, କିନ୍ତୁ ପ୍ରଖର ଖରାରେ ଆପଣ ବୁଲନ୍ତୁ, ଆପଣ ପାଇଁ ଅଧିକ ପାଣି ବି ଦରକାର, ଛତା ବି ଦରକାର। ଆପଣ ଜୀବନରେ ଭଗବାନଙ୍କ ଆଡ଼କୁ ଯାଆନ୍ତୁ, ସିଧାସଳଖ ଅତିମାନ ଶକ୍ତିର ସଂସ୍ପର୍ଶରେ ଆପଣ ଆସନ୍ତୁ, ଆଶ୍ରମ ରହିଯାଆନ୍ତୁ, ଆପଣ କଷ୍ଟ ବାଧା ବେଶୀ ବଢ଼ିଯିବ। କାହିଁକି ବେଶୀ ବଢ଼ିଯିବ ନା? ଆପଣ ଡାଇରେକ୍ଟ ସିଧାସଳଖ ଅତିମାନସ ଶକ୍ତିର ସମ୍ମୁଖକୁ ଆସିଗଲେ। ମା ସେଇଥିପାଇଁ କହନ୍ତି, ଜଣେ ବ୍ୟକ୍ତି ଯେତେବେଳେ ଭଗବାନଙ୍କ ଆଡ଼କୁ ଆସେ, ଆଉ ସେତେବେଳେ ସଂସାର ସବୁ ଅପଶକ୍ତିମାନେ ତା ବିରୁଦ୍ଧରେ ଲାଗିଯାଆନ୍ତି, ସବୁ ଅପଶକ୍ତିମାନେ। ଆମେ କହିବା ଏହା କ'ଣ ଗୋଟିଏ ଚକ୍ରାନ୍ତ କି? ହଁ, ବିରୋଧୀ ଶକ୍ତି ନା, ଏହା ହିଁ ଚକ୍ରାନ୍ତ। ସେମାନେ ସବୁ ପ୍ରକାର ଚେଷ୍ଟା କରନ୍ତି ମଣିଷକୁ ବିପଥଗାମୀ କରିବା ପାଇଁ, କିନ୍ତୁ କିନ୍ତୁ ଆଶ୍ୱାସନାର କଥା ହେଉଛି, ଭରସାପୂର୍ଣ୍ଣ କଥା ହେଉଛି, ମା କହନ୍ତି ଥରେ ଭଗବାନଙ୍କ ଆଡ଼କୁ ଯିଏ ମୁହଁ କରିଛି, ଥରେ ଯିଏ ଅନ୍ତରରୁ ଭଗବାନଙ୍କୁ ସ୍ୱୀକାର କରିଛି, ଭଗବାନ କେବେ ବି ତାକୁ ଛାଡ଼ନ୍ତି ନାହିଁ। ଆମେ ଯେତେବେଳେ କୃଷ୍ଣ ନାମ ବୋଲି କହୁ, କୃଷ୍ଣ ଶବ୍ଦର ମାନେ କ'ଣ? କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି କୃଷ୍ଣ। ସଂସାରରେ ସବୁ ଶକ୍ତି ଆପଣ ଗୋଟେ ପ୍ରକାର ଆକର୍ଷଣ କରିବେ, କିନ୍ତୁ ଭଗବାନ ଆକର୍ଷଣ କରିବେ। ଭଗବାନଙ୍କ ଆକର୍ଷଣ ଏତେ ଶକ୍ତିଶାଳୀ ଯେ ଏ ସଂସାର ସବୁ ଶକ୍ତିକୁ ଛାଡ଼ିକି ସେ ଶକ୍ତି ଆପଣଙ୍କୁ ଟାଣି ନେଇଯିବ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ କହନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତି ଜାନେହି ନମେ ଭକ୍ତ ପ୍ରଣଶ୍ୟତି। କ୍ଷିପ୍ରଂ ଭବତି ଧର୍ମାତ୍ମା, ଯେଉଁ ବ୍ୟକ୍ତି ଧର୍ମାତ୍ମା ଖୁବ୍ ଶୀଘ୍ର ହେବ, ଯିଏ ଜୀବନରେ ଚାହୁଁଛି ଏଇ ଗୋଟିଏ ଜନ୍ମରେ ମୁଁ ବହୁତ ଆଗକୁ ଯିବି, ବହୁତ ଶୀଘ୍ର ମହାନ ହେଇଯିବି ବା ଭଗବାନଙ୍କୁ ହେଇଯିବି, ଏଇଭଳିଆ ଯାହା ଭିତରେ ତୀବ୍ର ସଂକଳ୍ପ ଅଛି, ଗୋଟେ ଇଚ୍ଛା ଶକ୍ତି ଅଛି, ହେ କୌନ୍ତେୟ ଏକଥା ତମେ ଜାଣି ରଖ, ନମେ ଭକ୍ତ ପ୍ରଣଶ୍ୟତି, ମୋର କୌଣସି ଭକ୍ତର କେବେ ପତନ ହେଇନି। ତେଣୁ ଗୋଟେ ହେଲିକପ୍ଟର ମନେ କରନ୍ତୁ, ଗୋଟେ ଚୁମ୍ବକର ପାହାଡ଼ କଡ଼ ଦେଇକି ଯିବ, ଚୁମ୍ବକର ପାହାଡ଼ କଡ଼ ଯେତେବେଳେ ହେଲିକପ୍ଟର ଯିବ, ସେ ଚୁମ୍ବକର ପାହାଡ଼ କ'ଣ ହେଲିକପ୍ଟରକୁ ଟାଣି ଆଣିବନି? ଆଉ ହେଲିକପ୍ଟର ସ୍କ୍ରୁ କ'ଣ ଢିଲା ହେଇଯିବନି? ତା ନଟବୋଲ୍ଟ ଢିଲା ହେଇଯିବନି? ଚୁମ୍ବକର ପାହାଡ଼ ହେଉଛନ୍ତି ଭଗବାନ। ବ୍ୟକ୍ତି ଯେତେବେଳେ ଭଗବାନଙ୍କ ଆଡ଼କୁ ଯାଏ, ତାର ଯେତିକି ଦୁର୍ବଳତା ଅଛି, ଏ ଦୁର୍ବଳତା ନଟବୋଲ୍ଟ ସବୁ ଢିଲା ହେଇଯାଏ। ଯଦି କାମ ବି ଥିବ, କ୍ରୋଧ ବି ଥିବ, ସ୍ୱାର୍ଥ ଥିବ, ଗର୍ବ ଥିବ, ଲୋଭ ଥିବ, ଈର୍ଷା ଦ୍ୱେଷ ଯାହା ଥିବ, ଏସବୁ ଧୀରେ ଧୀରେ ପତଳା ହେଇଯାଏ, ଆପେ ଆପେ ପତଳା ହେଇଯାଏ। ତେଣୁ ଆମ ପାଖରେ ଏମିତି ଗୋଟେ ମନୋଭାବ ନେବାକୁ ହେବ। ସେ ମନୋଭାବଟା ହେଉଛି କେମିତିକା ଜୀବନ ଭିତରେ ଆମେ ଗୋଟେ ମନୋଭାବ ନେଇକି ବଞ୍ଚିବା, ଜୀବନରେ ଯେତେ ବାଧା ଆସୁ, ଯେତେ ଅସୁବିଧା ଆସୁ, ଯେତେ କଷ୍ଟ ଆସୁ, ଏ ସବୁ ବାଧା ଅସୁବିଧାକୁ ଅତିକ୍ରମ କରିକି ଜୀବନରେ ଗୋଟେ ମହାନ ସ୍ତରକୁ ଆମେ କେମିତି ଉତ୍ତୀର୍ଣ୍ଣ ହେବା।
माँ कहती जो मैंने भल अभिनेता हे से सब सब अधिक डिफिकल्ट रोल ही दि जाए आम तेज़ जात्रा रे सिनेमा रे सब देखती जो मैंने सब कठिन रोल करती अभिनय टी फुटा कौ मैंने भल कलाकार मानी सब अधिक कठिन अभिनय को फुटा से जीवन में जो मैंने संसार जो सामर्थ्य युक्त जो मैंने से भाया समर्थ से सब अधिक दायित्वान कर्म ही दि जाए आपण पाखे 5 किलो पत्थर को बोहार सामर्थ्य अच्छी आप 5 किलो पत्थर बोहे दिजो कि जहाँ पाखे 50 किलो पत्थर बोहार सामर्थ्य अच्छी 50 किलो पत्थर कहीं बोहे न दिजा सी कहीं न बह तेणु जीवन में जो मैंने समर्थ जो मैंने बलजुक्त जो मैंने भगवान जाती से समग्र संसार दायित्व ना भाई सामर्थ्य थाए से जीवन में कष्ट आसे दुख आसे जो गच्छ जी उच्च हे सी तो शीघ्र पवन बात्यार सम्मुखीन हे भांगी जबार चान्स अच्छी कौन गच्छ उच्च हेनी तार धर्म तो हूँ आलोक दिगरे से उठब सी आलोक प्रयासी पवन बात्या को सी भ्रुक्षेप कर उठब ही उठब तेणु मनोभावटी एमती हवा कथा जी हिमालय चढ़ हिमालय चढ़वार अभिलाष जहाँपा कर कौन 4-5 थर ता गोड़ खसीजार संभावना ना 10-15 थर कौन गोड़ खसीजन सेमती भगवान काड़ जी जात्रा कर जीवन में कौन भूल त्रुटि हेनी एवं भूल त्रुटि को लेकिन जो मैंने संतापित हो बारंबार जो मैंने मनस्ताप करू माँ कहते से ही जीवन में हारी जाती आप देखिए बहुत लोग विभिन्न समय मनस्ताप करती मरवि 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 मरवा शब्द आप कहीं घोषे कौन पर घोषे एवं यही शब्द जड़े उच्चारण करें आत्मा को सी अपमान दूसरी भितर जो आत्मा अच्छा भगवान अच्छा सी भगवान को असम्मान कर ना ये स्वयं भगवान ही संघर्ष करती मनुष्य रूप से जो सत्ताटी आसी तार भितर स्वयं भगवान अच्छा हाँ कष तो आसला दुख तो आसला और दुख कष्ट आसला जड़े कहीं हारिज कहीं जड़े नही पड़ कहीं प्रकृति कौन कै ताक धीरे धीरे तैयारी कराए सी या कथा हूँ आप देखते गोटे छोट पाटे सी स्कूल जीव 4-5 वर्ष पिलाटे सी स्कूल जीव जिते सी स्कूल को जाए ता बैगटी ताठ अधिक ओजन हो जाए ता वाटर बोतल ता टिफिन कैरियर ता खाता बही सब मिशीदे पिलाटे जी ओजन हो पिलाटर ओजन ठार तार वस्तुर ओजन अधिक हो जाए लगे पिता माता निष्ठुर कि छोट पाटी तार जी ओजन नुह ता बही खाता ता वस्तु ये ओजन ताक कौन दंड दौर कि हाँ आमको लगुच पिलाटी बोध आप दंड दौरान कहीं छोट पाटी ये ओजन तार बैग कमी बही बस कि पिलाटी बोवा दरकार कहीं बोवा दरकार एवं जदि सी बैगटी बही थ भविष्य में बड़ हेले आउ बैग बहुत दरकार हेनी हूँ तो लैपटॉप काम चलिए हूँ तो मोबाइल काम चलिए कंप्यूटर पाखे बस तेणु एवं कष्ट बोवा पचर भविष्य जीवन टाइम या आम देखा पिला माने कष्ट कहीं कर पिला कष्ट आवश्यक यहाँ प्रकृत धर्म बहुत समय आजिकल आम जो मैंने वयस्क पिता माता मैंने पिला कष्ट आम दौना पिलाटे कहीं कष्ट पाए बोले भावु बेले बेले से जीवन में जाशुणी की कष्ट अभिज्ञता देदा उचित से कष्ट टे पातु आपड़ एमती जन कहीं महापुरुष ना कहतु जीवन में जी कष्ट पाई कष्टर सम्मुखीन है ना आज जीवन में महान होती प्रत्येक जीवन में कष्ट दुख समस्या आसवा अनिवार्य से भाई गोटे मानसिकता आम पाखे जी आसी जाए तो प्रकृत में ये सब जिन आम खर्च लगे जड़े व्यक्ति चलू सम्मुखीन गोटे पहाड़ पड़ जाए एवं जदि तार आंठूगंठी प्रोब्लेम थी जदि आंठूगंठी जॉइंट पेन होड़ चढ़ा जंत्रणादायक किंतु जी माउंटेनर जी पहाड़ प्रतिदिन चढ़ुच जी उपभोग्य वस्तु भावुच पहाड़ चढ़ा गोटे उपभोग्यर वस्तु गोटे आनंदर वस्तु ये तफात हूँ जहाँ पाखे सामर्थ्य नहीं पहाड़ चढ़ा कष्टर कितु जी तक से अभिज्ञता नहीं जाऊँच हाँ मुझे पहाड़ चढ़ी गोटे आनंद को अनुभव करी पहाड़ चढ़ा आनंददायक अवस्था तेणु सबू कथा को आम केमी सम्मुखीन हवा सबु कथा को आम केमी भाव में ता सहित मुकबिला करवा यहाँ गोटे कला यहाँ एक शिक्षा सब बड़ कथा हूँ आम को प्रकार को मनोभाव नहीं कि बचा जो मनोभाव सब जिन बदल पार गोटे झीटे जो 10-12 वर्ष हुए नाक कान को फोड़ दि जाए झील मैंने साधारण गाँव मानक नाक कान फोड़ा नाक कान फोड़ला बेले कौन कष्ट हुए कितु से कष्ट होक कान कहीं फोड़ा बुणी कारण नाक कान फोड़ा पचर उद्देश्य थाए हाँ एवं टिके सिना कष्ट भविष्य ये पुणी अधिक सुंदर देखने साहय कर भविष्य गहना पिंधे तो भविष्य इच्छा जेहतु अच्छी गहना पिंधिक सुंदर देखा जाए ये नाक कान फोड़ा कष्ट ये कष्ट कष्ट लगे देवकी जीवन में अष्टम गर्भर भगवान आसवे एक जान ली अष्टम गर्भर भगवान आसवे मानने
ତାଙ୍କୁ ଗୋଟିଏ ଦୁଇଟି ତିନିଟି ଚାରିଟି ପାଞ୍ଚଟି ଛଅଟି ସନ୍ତାନ ଜନ୍ମ ଦେବାକୁ ପଡ଼ିବ ଏବଂ ଏଇ ଛଅଟି ସନ୍ତାନ ମୃତ୍ୟୁ ଦୃଶ୍ୟ ମଧ୍ୟ ସାମ୍ନାରେ ଦେଖିବାକୁ ହେବ। ଅବଶ୍ୟ ସପ୍ତମ ସନ୍ତାନ ରୋହିଣୀ ଗର୍ଭକୁ ଚାଲିଗଲେ, ସପ୍ତମ ସନ୍ତାନ ଜନ୍ମ ହେଇନାହାନ୍ତି। ଅଷ୍ଟମ ଗର୍ଭରେ ଯିଏ ଆସିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଆଉ ଅଷ୍ଟମ ଗର୍ଭର ସନ୍ତାନକୁ ଆଣିବା ପାଇଁ ହେଲେ ଏତିକି କଷ୍ଟ ତି ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିବ। ଜଗତରେ ଯିଏ ଦୁଃଖ ଦୂର କରିବ, ଭଗବାନଙ୍କୁ ଯିଏ ମର୍ତ୍ୟ ମାଟି ଉପରେ ଯିଏ ଉତ୍ତାରି ଆଣିବେ, ଏତିକି କଷ୍ଟ ଯଦି ନ ସହିବେ ତାହେଲେ ସେ ଦେବକୀ କେମିତି ହେବେ? ଆଉ ତାଙ୍କୁ ଯଦି ପଚରାଯାଏ ଏ କଷ୍ଟ କାହିଁକି ତମେ ବରଣ କରୁଥିଲ, ସେ କେବେ କଷ୍ଟ ଏଥିରେ କଷ୍ଟ କ'ଣ? ଜୀବନରେ ଭଗବାନଙ୍କୁ କୋଳରେ ପାଇବା, ଜୀବନରେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା, ଏଇ ସୌଭାଗ୍ୟ ଜୀବନରେ କାହାର ଅଛି? ଭଗବାନଙ୍କୁ ପୁତ୍ର ରୂପରେ ପାଇବାର ଯେଉଁ ସୌଭାଗ୍ୟ ଅଛି, ତା ପାଖରେ ଏଇ ଯେଉଁ କଷ୍ଟ, ଏଇ ଯେଉଁ ଯନ୍ତ୍ରଣା, ଏଇ କଷ୍ଟ ଯନ୍ତ୍ରଣା ଇଏ ପ୍ରକୃତରେ କ'ଣ କଷ୍ଟ ଯନ୍ତ୍ରଣା? ହଁ, ଆମକୁ ବାହାରକୁ ଦେଖାଯାଇପାରେ ଦ୍ରୌପଦୀଙ୍କ ଜୀବନରେ କଷ୍ଟ ଯନ୍ତ୍ରଣା ନିଶ୍ଚୟ ଥିଲା। ସେଦିନ କୁରୁସଭାରେ ରାଜନ୍ୟ ବର୍ଗ ସଭାସଦଙ୍କ ଆଗରେ ଯେଉଁ ଅପମାନ ଦିଆଗଲା, ଏହା ତ ନିଶ୍ଚୟ କଷ୍ଟ। କିନ୍ତୁ ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟ କୃପା ଅବତରଣ କରି ଆସିଲା, ସାକ୍ଷାତ ଯେଉଁ ଭଗବାନ କୃପାର ସେ ପାତ୍ର ହେଲେ, ସେଇ କୃପା ପାଖରେ ଏଇ କଷ୍ଟର ବିଶେଷ କିଛି ମୂଲ୍ୟ ନଥିଲା। ତେଣୁ ଯେତେବେଳେ ଆମେ ଜୀବନରେ ଏମିତି ଏକ ମନୋଭାବକୁ ଯେତେବେଳେ ଆମେ ଜୀବନରେ ବଜାୟ ରଖୁ, ଆମ ପାଖରେ ଏଇଭଳିଆ ଏକ ମନୋଭାବ ଆସିଯାଏ, ସେତେବେଳେ ଏ ସବୁ କଥା ଧୀରେ ଧୀରେ ବଦଳିଯାଏ। ଗୋଟେ ଛୋଟିଆ ଦୃଷ୍ଟାନ୍ତ ଆମେ ଶୁଣିଲେ ଆହୁରି ଆମ ପାଇଁ କଥା ଅଧିକ ସ୍ପଷ୍ଟ ହେବ। ରାମଦାସ, ସମର୍ଥ ରାମଦାସ ଦିନେ ସକାଳ ସମୟରେ ଗୋଟିଏ ଗାଁକୁ ଯାଇଛନ୍ତି। ସେମାନେ ତ ସେ ସମୟରେ ଭିକ୍ଷା ମାଗିକି ଜୀବନ ନିର୍ବାହ କରୁଥିଲେ। ଭାରତବର୍ଷରେ ଏମିତି ଗୋଟେ ସଂସ୍କୃତି ଥିଲା, ସାଧୁସନ୍ଥମାନେ ଭିକ୍ଷା ମାଗି ଜୀବନ ନିର୍ବାହ କରୁଥିଲେ। ପ୍ରତିଦିନ କିଛି ସେମାନେ ଭିକ୍ଷା ସଂଗ୍ରହ କରୁଥିଲେ। ଆଉ ସମର୍ଥ ରାମଦାସ ମଧ୍ୟ ସେଦିନ ସକାଳୁ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଜଣଙ୍କ ଘର ପାଖରେ ଯାଇ ପହଞ୍ଚନ୍ତି। ସେ ଘର ଭିତରେ ସ୍ତ୍ରୀ ଲୋକ ଜଣେ ସେ କନାରେ ତାଙ୍କ ଘର ଲିପୁଥିଲେ, ଗୋବର କନାରେ ସୂଚି କନା ଘର ଲିପୁଥିଲେ। ଏ ଭିକ୍ଷା ଥର ଧରିକି ଯାଇକି ଦୁଆ ମୁହଁରେ ପହଞ୍ଚିଲେ, ସେ ସ୍ତ୍ରୀ ଲୋକ ଏଇ ଭିକ୍ଷାରୀକୁ ଦେଖିକି ଏତେ ବିରକ୍ତ ହେଇଗଲେ, ଏତେ ଭର୍ସନା କଲେ, ତମେ ସବୁ ମାଗି ଖିଆ ବାର ବୁଲା କିଛି କାମ କରୁନ, ଭିକ୍ଷା ମାଗି ବଞ୍ଚୁଛ, ରାତି ପାହିଲା କି ନାହିଁ, ସକାଳ ହେଲା ଆସିକି ପହଞ୍ଚିଗଲ, ଭିକ୍ଷା ତ ଦେବେ କି ନ ଦେବେ ସେ ପରବର୍ତ୍ତୀ କଥା, ଦେଖିକି ଯେଉଁ ଭର୍ସନା କଲେ, ସମର୍ଥ ରାମଦାସ ସେମିତି ଶାନ୍ତ ନିରବ ନିଶ୍ଚଳ ଭାବରେ ଛିଡ଼ା ହେଇଥାନ୍ତି। ପୁଣି ମାଗିଲେ, ମା ଭିକ୍ଷା ଦିଅ। ସେ ସ୍ତ୍ରୀ ଲୋକ ଭାବିଲା ଯେ ୟାକୁ ସେମିତି ବୋଧେ କହିଲେ ଯିବନି, କଷ୍ଟ ଯନ୍ତ୍ରଣା ଦେବା ପାଇଁ ସେ କ'ଣ କଲା, ଯେଉଁ ଗୋବର କନାଟି ସେ ଲିପୁଥିଲା, ସେ ଗୋବର କନାଟିକୁ ଆଣିକି ତା ଥାଳ ଉପରେ ରଖି କହିଲା, ଏଇଟା ନେଇଯା ଭିକ୍ଷା, ଏଇଟା କ'ଣ ସତରେ ଭିକ୍ଷା, ଏଇଟା ରାମଦାସଙ୍କ ଉଦ୍ଦେଶ୍ୟରେ ଅପମାନ, ତମେ କାହିଁକି ଭିକ୍ଷାରୀ ଭିଡ଼ାସି କାହିଁକି ସକାଳୁ ମାଗୁଛ, କାମଧନ୍ଦା କାହିଁକି କିଛି କରୁନା? କିନ୍ତୁ ରାମଦାସ ସେ ଗୋବର କନାକୁ ଥାଳରେ ଧରିକି ପଳେଇ ଆସିଲେ, ଆସିକି ତାଙ୍କ ଆଶ୍ରମ ପାଖରେ ପହଞ୍ଚିଲେ। ଆଶ୍ରମ କଡ଼ରେ ଗୋଟେ ସୁନ୍ଦର ଝରଣାଟିଏ ବହିଯାଉଥିଲା, ସେ ଝରଣା ପାଖରେ ଯାଇକି ଏ କନାଟିକୁ ଭଲକି ହାତରେ ଚକଡ଼ିକି ଧୋଇଦେଲେ, କନାଟି ପରିଷ୍କାର ହୋଇଗଲା। ପ୍ରଖର ଖରାରେ କପଡ଼ାଟି ଶୁଖିଦେଲେ, ଏବଂ କପଡ଼ାଟି ଶୁଖିଗଲା ପରେ ସବୁଦିନ ସନ୍ଧ୍ୟା ହେଲେ କପଡ଼ାରୁ ଖଣ୍ଡେ ଚିରି ଦିଅନ୍ତି, ତାକୁ ବଳିତା କରିକି ଟିକିଏ ତେଲ ଦେଇକି ଗୋଟେ ଦୀପ ଘରେ ଲଗେଇ ଦିଅନ୍ତି। ରାସ୍ତାରେ ଯେଉଁ ଲୋକମାନେ ସେଠି ଦେଇକି ଯାଆନ୍ତି, ସମସ୍ତେ ଆଲୋକ ଦର୍ଶନ କରି ଯାଆନ୍ତି, ଆଲୋକରେ ଯାଆନ୍ତି, ଲୋକମାନେ ଆଉ କେହି ଝୁଣ୍ଟିଲେ ନାହିଁ, ବା ଆଲୋକ ଦ୍ୱାରା ସମସ୍ତେ ଅନ୍ଧକାରକୁ ବିଦୀର୍ଣ୍ଣ କରିକି ଗୋଟେ ଆଲୋକର ଆଭା ସମସ୍ତେ ଦେଖିଲେ। ସେ ସ୍ତ୍ରୀ ଲୋକ ତାଙ୍କୁ ଦେଇଥିଲା ଅପମାନ ଉଦ୍ଦେଶ୍ୟରେ, କିନ୍ତୁ ରାମଦାସ ତାକୁ କେଉଁଥିରେ ବ୍ୟବହାର କଲେ, ବ୍ୟବହାର କଲେ ଏଇପାଇଁ ଯେ ସେଇ କନା ମଧ୍ୟ ବଳିତା ହେଇପାରେ, ଦୀପର ଜ୍ୟୋତି ବି ହେଇପାରେ, ଅଗ୍ନିଶିକା ବି ହେଇପାରେ। ସବୁ କଥାରେ ଜଣେ ତାକୁ ପଜିଟିଭ୍ ନେଇପାରେ, ନେଗେଟିଭ୍ ନେଇପାରେ, ନକାରାତ୍ମକ ଦୃଷ୍ଟି ଦେଖାଯାଇପାରେ, ସକାରାତ୍ମକ ଦୃଷ୍ଟି ଦେଖାଯାଇପାରେ। ଆମକୁ ଜଣେ କେହି ଜୀବନରେ ଅପମାନିତ କରୁଛି, ବାଧା ଦେଉଛି, କଷ୍ଟ ଦେଉଛି, ହଁ ଆମେ ତାକୁ ବାଧା କଷ୍ଟ ଅପମାନ ବୋଲି ଭାବି ବି ପାରୁ, ଠିକ୍ ଅଛି, ସାଧାରଣ ମଣିଷ ଦୃଷ୍ଟିରେ ବାଧା ଅପମାନ କଷ୍ଟ। କିନ୍ତୁ ଯେତେବେଳେ ଆଉ ଏକ ଉଚ୍ଚତର ଦୃଷ୍ଟି ଆମେ ଦେଖିବା, ଆମ ଜୀବନ ପଥରେ କ'ଣ ତାର ଶିକ୍ଷା ଅଛି, ଏ ବାଧା ଅସୁବିଧା ଆମକୁ କାହିଁକି ଆସିଲା, ଏ କଷ୍ଟ କାହିଁକି ଆସିଲା, ସେତେବେଳେ ଆମେ ଜୀବନ ପଥରେ ଆଉ ଏକ ନୂତନ ଜୀବନର ସନ୍ଧାନ ପାଉ। ଆମେ ଯେତେବେଳେ ମେଡ଼ିକାଲକୁ ଯାଉ, ଡାକ୍ତର ଯେତେବେଳେ ଆମକୁ ରୋଗ ଦେଖି ଯେତେବେଳେ ଅପରେସନ୍ କରିବା ପାଇଁ କହନ୍ତି, ଏବଂ ଯେତେବେଳେ ଅପରେସନ୍ ବି କରନ୍ତି, ଆମ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ଏବଂ ସେ କଷ୍ଟ ଯନ୍ତ୍ରଣା ପାଇଲା ପରେ ମଧ୍ୟ ଆମେ ପୁଣି ଡାକ୍ତରଙ୍କୁ ପଇସା ଦେଉ, ନମସ୍କାର କହିକି ଆସୁ, ଡାକ୍ତର ଆମକୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ତଥାପି ପୁଣି ଆମେ କାହିଁକି ତାଙ୍କୁ ଟଙ୍କା ଦେଉ, କାହିଁକି ନମସ୍କାର ହେଉ, କାହିଁକି କାହିଁକି ନା, ସିଏ ଯେଉଁ କଷ୍ଟ ଦିଅନ୍ତି ତାଙ୍କର ଉଦ୍ଦେଶ୍ୟ ନୁହେଁ କଷ୍ଟ ଦେବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଆମ ରୋଗକୁ ଭଲ କରିଦେବା। ଯେହେତୁ ଏଇ ଯନ୍ତ୍ରଣା ପଛରେ ଉଦ୍ଦେଶ୍ୟ ତାଙ୍କର ଠିକ୍ ଅଛି, ସେଇଥିପାଇଁ ଆମକୁ କଷ୍ଟ ଯନ୍ତ୍ରଣା କଷ୍ଟ ଭଳି ଲାଗେନି, ବରଂ ସେ ଲୋକ ପ୍ରତି ଆମର ସଦିଚ୍ଛା ବଢ଼େ, ସେ ଲୋକ ପ୍ରତି ଆମର ଆହୁରି ଅଧିକ କୃତଜ୍ଞତା ଭାବ ପ୍ରକାଶ ହୁଏ। ଜୀବନ ପଥରେ ଆମେ ଯେତେବେଳେ ଏଇଭଳିଆ ଦୃଷ୍ଟିକୋଣ ନେଇକି ଯେତେବେଳେ ଦେଖିବା, ସବୁ ଜିନିଷ ଆମକୁ ନୂଆ ନୂଆ ପ୍ରକାର ଲାଗିବେ। ଆପଣଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି ଅଛି,
ଯଦି ପାଞ୍ଚଟା ଆଙ୍ଗୁଠି ଜାଗାରେ ଯଦି ଛଅଟା ଆଙ୍ଗୁଠି ହେଇଯିବ ଆପଣ କ'ଣ ରଖିବେ? ଛଅଟା ଆଙ୍ଗୁଠି ହେଇଗଲେ ଯାଇକି ସାଙ୍ଗେ ସାଙ୍ଗେ ଡାକ୍ତର ଦେଖି କହିବେ ଆପଣ ଅପରେସନ୍ କରନ୍ତୁ, କାରଣ ପାଞ୍ଚଟା ଆଙ୍ଗୁଠି ସ୍ୱାଭାବିକ, ଛଅଟା ଆଙ୍ଗୁଠି ଅସ୍ୱାଭାବିକତା। ଆମ ଜୀବନ ପଥରେ ଯେତେବେଳେ ଆମେ ଗୋଟେ ସ୍ୱାଭାବିକ ଜୀବନ ଯେତେବେଳେ ଅସ୍ୱାଭାବିକ ଜୀବନରେ କିଛି ଆଚରଣ କରୁ ସେତେବେଳେ ଆମକୁ ଜୀବନରେ କଷ୍ଟ ଆସେ, କିଛି ବାଧା ଆସେ। ଆପଣ ବାଡ଼ିରେ ଗୋଟେ ଗଛ ଲଗେଇବେ, ସେ ଗଛ ତାର ବାର ଆଡ଼କୁ ମନେ କରନ୍ତୁ ଶାଖା ପ୍ରଶାଖା ବଢ଼ିଲା, ଯଦି ଚାରିଆଡ଼କୁ ଯଦି ଶାଖା ପ୍ରଶାଖା ବଢ଼ିଲା ଆପଣ କ'ଣ ଶାଖା ପ୍ରଶାଖା ରଖିବେ? ନିଶ୍ଚିତ କାଟିଦେବେ, ତା ଡାଳକୁ ଛେଦନ କରିବେ। କାହିଁକି ନା ଚାରିଆଡ଼କୁ ଶାଖା ପ୍ରଶାଖା ବଢ଼ିଲା ମାନେ ଏ ଗଛ ଉପରକୁ ଉଠିବ କେମିତି, ସିଧା ହବ କେମିତି? ସେମିତି ଜୀବନ ଯେତେବେଳେ ଦୁର୍ବଳତା କିଛି ଆସେ, ଯେତେବେଳେ କିଛି କଷ୍ଟରେ ଆମେ ସମ୍ମୁଖୀନ ହଉ, ସେତେବେଳେ ଆମକୁ ଭଗବାନ ପ୍ରକୃତି ସ୍ୱୟଂ ଆମକୁ କଷ୍ଟ ଦିଏ, ଦୁଃଖ ଦିଏ। କାହିଁକି ନା ଏଇସବୁକୁ ଅତିକ୍ରମ କରିକି ଆଗକୁ ଯିବା ପାଇଁ ଏସବୁ ଆମ ପାଇଁ ଦରକାର। ଆଉ ମା ତ ସୁନ୍ଦର କଥା କହନ୍ତି, ଯେତେବେଳେ ମନୁଷ୍ୟ ଏଇ କଷ୍ଟ ଦୁଃଖକୁ ସହି ନେବାର ଯେତେବେଳେ ସିଦ୍ଧାନ୍ତ ଗ୍ରହଣ କରିବ, ପ୍ରକୃତରେ କଷ୍ଟ ଦୁଃଖ ତା ପାଇଁ ଦୁଃଖ କଷ୍ଟ ନୁହଁ, ତାର ମାନସିକ ବଳ ବଢ଼ିଯିବ, ତାର ପ୍ରାଣର ବଳ ବଢ଼ିଯିବ, ଏପରି ତାର ଶାରୀରିକ ସାମର୍ଥ୍ୟ ବି ସୃଷ୍ଟି ହେଇଯିବ। ଶାରୀରିକ ସାମର୍ଥ୍ୟ କେମିତି ସୃଷ୍ଟି ହେବ ଆପଣ ଦେଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ମାନଙ୍କରେ ଘରମାନଙ୍କରେ ଯେତେବେଳେ ଜଣେ ମାଆଟିଏ କିଛି ଉପବାସ କରେ ବା ଘରର ଗୃହିଣୀ ଉପବାସ କରେ, ତ ଯେ କେହି ବ୍ୟକ୍ତି ଆପଣ ଉପବାସ କରନ୍ତି, ଗୋଟେ ସାରା ଦିନ ଆପଣ କହନ୍ତି ଆମେ ନିର୍ଜଳ ଉପବାସ କରିଛୁ, ପାଣି ଟିକେ ପିଇନାହୁଁ। ଆଚ୍ଛା, ସେଠି ଗୋଟାଏ ଦିନ କାଳ ଆପଣ ନ ଖାଇଲେ ମଧ୍ୟ ସେଠି କ'ଣ ଆପଣ କାହାକୁ ଅଭିଯୋଗ କରନ୍ତି? ଆଜି ଦିନ ସାରା ମୁଁ ଖାଇନି, ମୋତେ କଷ୍ଟ ହେଉଛି, ଭୋକ ହେଉଛି, ପେଟର ଯନ୍ତ୍ରଣା ହେଉଛି, ବରଂ ସେଇ ଭୋକ ସେ କଷ୍ଟ ପଛରେ ଗୋଟେ ତୃପ୍ତି ଥାଏ, ଆଜି ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ବା ବ୍ରତ ଉଦ୍ଦେଶ୍ୟରେ ଆଜି ମୁଁ ଉପବାସ କରିଛି। ଯେତେବେଳେ ମନ ଆକ୍ସେପ୍ଟ କରିନେଇଗଲା, ତାକୁ ଆପଣେଇ ନେଇଗଲା, ତାକୁ ବାଛି ନେଇଗଲା, ବରଣ କଲା, ସେଠି ସାରା ଦିନ ଆପଣ ଭୋକିଲା ରହିଲେ ମଧ୍ୟ ଗୋଟେ ତୃପ୍ତିର ମନୋଭାବ ଅଛି, ଏବଂ ସେଇଦିନ ମଧ୍ୟ ଆପଣ ଶରୀରରୁ ଶକ୍ତି ପ୍ରକଟ ହେଲା। ନ ଖାଇଥିଲେ ମଧ୍ୟ ଆପଣଙ୍କୁ ସେଦିନ ନିରାଶ ଲାଗୁନି, ଦୁର୍ବଳ ଭଳି ଲାଗୁନି, ଆପଣ ଲାଗୁଛି କ'ଣ ନା ଆଜି ହଁ ନ ଖାଇଲେ ମଧ୍ୟ ତ ଆଜି ଠିକ୍ ଅଛି, କାରଣ ମନ ବୁଝେଇ ନେଇଗଲା। ଯେତେବେଳେ ସୈନିକମାନେ ଯେତେବେଳେ ଯୁଦ୍ଧ ପଡ଼ିଆ ଛିଡ଼ାଇକି ଯୁଦ୍ଧ କରିଥାନ୍ତି, ତାଙ୍କ ଛାତିରେ ସେ ଗୁଳି ବସେ। ଆମେ ଯେଉଁମାନେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସିରିଏଲ୍ ସବୁ ଦେଖିଛନ୍ତି, ଆପଣ ଦେଖିବେ ମହାମା ଯୋଦ୍ଧାମାନଙ୍କ ଛାତିରେ ତୀର ବସୁଥିବ, ବାଁ ହାତରେ ତୀରକୁ ବାହାର କରୁଥିବେ, ପୁଣି ଡାହାଣ ହାତରେ ସରସଂଯୋଜନା କରୁଥିବେ ବା ସରସନ୍ଧାନ କରୁଥିବେ। ସାଧାରଣ ବ୍ୟକ୍ତିର ପାଦରେ କଣ୍ଠା ଟିକେ ବାଜିଗଲେ ଝୁଠି ଦେଲେ ଆମେ ପାଞ୍ଚଟା ଲୋକଙ୍କୁ ଦେଖାଉ, ପ୍ରତିବାଦ କରୁ, କାନ୍ଦି ପକାଉ, ବ୍ୟଥିତ ହୋଇଯାଉ, କିନ୍ତୁ ସେମାନଙ୍କ ଛାତିରେ ଗୁଳି ଯେ ବସିଯାଏ, ସେମାନଙ୍କ ଛାତିରେ ତୀର ବସିଯାଏ, ସେମାନେ ସେଠି କାହାକୁ ଦେଖାନ୍ତି? କାରଣ ସେମାନେ ଜାଣିଛନ୍ତି ଆମେ ଯେଉଁଥିପାଇଁ ଆସିଛୁ, ଯେଉଁ କାମରେ ପାଦ ଦେଇଛୁ, ଏ କାମ କରିବାକୁ ହିଁ ହେବ, ଏବଂ ଏହି କାମ କରିବା ପାଇଁ ହେଲେ ଏତିକି କଷ୍ଟ ସହାୟକ ହେବ। ସେଠି ସେମାନେ ପ୍ରତିବାଦ କରନ୍ତିନି, କଷ୍ଟର ସମ୍ମୁଖୀନ ହୁଅନ୍ତି, ଏବଂ କଷ୍ଟର ସମ୍ମୁଖୀନ ହେବା ହେଉଛି ପ୍ରକୃତିର ଧର୍ମ। ପାଣିଟାକୁ ଆପଣ ଗୋଟେ ପକ୍କା ଚଟାଣ ଢାଳିଦେବେ, ପାଣିଟା ପକ୍କା ଚଟାଣରେ ଚାରିଆଡ଼କୁ ବହିଯିବ, ପାଣିଟା ନଷ୍ଟ ହୋଇଯିବ। ସେହି ପକ୍କା ଚଟାଣରେ ଆପଣ ଦୁଇ ସାଇଡ଼ ଗୋଟେ ବନ୍ଧ ବାନ୍ଧି ଦିଅନ୍ତୁ, କାଦୁଅରେ ବନ୍ଧ କରିଦେବେ, ପାଣି ବାଟିଟାକୁ ଆପଣ ଢାଳନ୍ତୁ, ଆଉ ବାର ଆଡ଼କୁ ନ ବହିକି ସେ ବନ୍ଧର ମଝିରେ ଗୋଟେ ଧାର ହେଇକି ଆଗକୁ ବହିଯିବ। ବନ୍ଧଟା ପାଣି ପାଇଁ ବାଧା, ବାର ଆଡ଼କୁ ବହୁଥିଲା ଆଉ ବାର ଆଡ଼କୁ ବହିପାରିଲା ନାହିଁ, ଏବଂ ବାଧା ଆସିଲା ବୋଲି ପାଣିଟା ଆଗକୁ ଗଲା, ହୁଏତ ନଦୀ ହେଇକି ଯାଇକି ସମୁଦ୍ରରେ ମିଶିଯିବ। ଆପଣ ଜୀବନରେ କିଛି ବାଧାର ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ଜୀବନ ସାଧାରଣ ଗତାନୁଗତି ଚାଲିଛି। ଜୀବନରେ କିଛି କଷ୍ଟ ଦୁଃଖ ବାଧାର ସମ୍ମୁଖୀନ ହେଲେ ଆପଣ ଆତ୍ମସମୀକ୍ଷା କରିବେ, କଷ୍ଟ କାହିଁକି ଆସିଲା, ବାଧା କାହିଁକି ଆସିଲା, ଜୀବନରେ ପ୍ରତିବାଦ କାହିଁକି ଆସିଲା, ଏବଂ ସେହି ବାଧା ସେ ଅସୁବିଧା କ'ଣ କରିବ, ଆମକୁ ଜୀବନରେ ଆଗକୁ ଯିବାରେ ଆହୁରି ତିଆରି କରିବ। ମୁଣ୍ଡ ବିନ୍ଧିଲେ କି ମୁଣ୍ଡ କାଟି ଦିଅନ୍ତିନି, ଜୀବନରେ ବାଧା ଅସୁବିଧା ଆସିଲା ବୋଲି ମଣିଷ ହାରିଯିବା ଉଚିତ କି, ମଣିଷ ବସି ବଢ଼ିବା ଉଚିତ କି? ସେହି ଜାଗାରେ ମା କହୁଛନ୍ତି, ସମସ୍ୟା ଏମିତି କିଛି ନାହିଁ ଯେଉଁ ସମସ୍ୟାର ସମାଧାନ ନାହିଁ, ଏମିତି ଚାବି ନାହିଁ ଯେଉଁ ଚାବିର ଚାବିଘାଟି ତିଆରି ହେଇନି। ଯଦି ଚାବିର ଚାବିଘାଟି ତିଆରି ହେଇଛି ତାହେଲେ ଏମିତି କିଛି ସମସ୍ୟା ନାହିଁ ଯେଉଁ ସମସ୍ୟା ସମାଧାନ ହୁଏ ନାହିଁ, ଅର୍ଥାତ୍ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ବଡ଼ କଥା ହେଉଛି ସେ ସମସ୍ୟାର ସମାଧାନକୁ ଜାଣିବା ପାଇଁ ଆମ ପାଖରେ ଜ୍ଞାନ ବି ଥିବା ଦରକାର, ସାମର୍ଥ୍ୟ ବି ଥିବା ଦରକାର। ତେଣୁ ଆପଣ ସେତେବେଳେ ଗୋଟେ ଉଚ୍ଚ ଘରକୁ ଉଠିବେ, ଗୋଟେ ଦୁଇ ମହଲା ଘରକୁ ଉଠିବେ, ଆପଣ ଦୁଇ ମିନିଟ୍ ସମୟ ଲାଗିବ ବା ପାଞ୍ଚ ମିନିଟ୍ ସମୟ ଲାଗିବ, ଆପଣ ଗୋଟେ 100 ମହଲା ଘରକୁ ଉଠିବେ ଅଧିକ ସମୟ ଲାଗିବ, ଏବଂ ଅଧିକ ମଧ୍ୟ ଯନ୍ତ୍ରଣା ବି ହେଇପାରେ, ଆଣ୍ଠୁ ଗୋଟେ ଯନ୍ତ୍ରଣା ବି ହେଇପାରେ। ଠିକ୍ ସେମିତି ଆପଣ ସାଧାରଣ ଜୀବନ ଅତିବାହିତ କରିବେ, ବେଶୀ କିଛି କଷ୍ଟ ନାହିଁ, ବେଶୀ ମାନସିକ ଯନ୍ତ୍ରଣା ଶାରୀରିକ କଥା ବେଶୀ କିଛି ନାହିଁ, କିନ୍ତୁ ଆପଣ ଯାବତୀୟ ପ୍ରକୃତି ବିରୁଦ୍ଧରେ ଯିବାକୁ ଆରମ୍ଭ କରିବେ, ସବୁ ପ୍ରକାର କଷ୍ଟ ସବୁ ପ୍ରକାର ଯନ୍ତ୍ରଣା ଜୀବନରେ ଆସିବ ହିଁ ଆସିବ। ଏବଂ ବେଳେବେଳେ ଆମେ ଯେତେବେଳେ ପ୍ରତିବାଦ କରୁ, ମା ତ ସର୍ବୋତ୍ତ ଆବିଷ୍କାର ବହିରେ ଲେଖିଛନ୍ତି, ଏମିତି ରାତି ନାହିଁ ଯେଉଁ ରାତି କେବେ ପାହି ନାହିଁ, ଏମିତି କୁହୁଡ଼ି ବି ନାହିଁ
जो कुहुड़ी केवे सूर्य आलोक अपसारित ही नहीं जिते कुहुड़ी प्रबल होते सूर्य किरण आसली ता आपेक्ष अपसारित हो जाए आमित भी लुह ना जो लुह के आखिरी सुखी जाए समस्त लुह सुखी जाए पुणी कहते एमती निर्जन स्थान ना जो निर्जन स्थान दिने कोलाहलमय जगत में परिणत है तो मैंने आज आम जहाँ भी कह जीवन ये समस्या आसला से समस्या केवे भी रही ना झड़ है पवन उठेला बात्या आसला आम देखा चारिड़े गोटे धूली आस्तरण चारिड़े पवन धूली आईगला आखिर जंत्रणा देला नाक पशी जंत्रणा देला पुणि किस समय आप देखे मृदुमय हिलोल आसिक प्राण को आमोदित कला झड़ आसे बात्या आसे पुणि तापर सुंदर सम्मेलन बही आसे जीवन में कष्ट आसे दुख आसे तापर पुणी आनंद भी आसे ये भरोसा ये आशा आश्वासन मनुष्य पाखे आसव तेणु सब जिनस को सहयोग कला भाई ताकि ये जो अवस्था सृष्टि हे से अवस्था ही बहुत आगे नहींजन साधक पाखे मनोभावटी कौन रहा कथा ये सब गुरुत्वपूर्ण कथा गोटे छुआ जो माटी पाखर माड़ खाऊ माटी छड़ को माड़ दौ से छुआटी पुणी मालो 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 कांदु माँ को धरत माँ तो माड़ दौर से पुणी मालो माल कौन कर बापा लापल तो हूँ से समय बापा को डाकिया था माँ को डाकिया था से छुआ माँ ठार माड़ खाइले पुणी मालो माल होगी माँ कानिक धरू गोड़ धरू मैंने जानी मत जी रक्षा कर सी हूँ माँ जीवन में आम जिते कष्ट जिते बाधा असुविधार सम्मुखीन हेले आम पुणी भगवान डाकू पुणी भगवान धरू कहीं जिते कष्ट बाधा आमको जी दे या जी उठे नहीं जी ये समस्या को जी समाधान करदे सी हूँ आम दिव्य जननी यही भाया कौन मनोभाव जो आम पाखे आसीज एमती किसी कष्ट एम बाधा ना जहाँ आमपाई बाधा हो रही असुविधा रोह ये सब को आमको अतिक्रम कर आगे नहींजी बेले बेले साधारण मनुष्य मन के प्रतिवाद कै आप देखूँ आम कहीं प्रतिवाद करू जीवन में एमती होगा सेमती होगा जीवन में सर्वस्वीगला सर्वनाश होगा कौन हो गला मरीजे तो मरीगले कौन हम जीवन में समस्या आसला बाधा आसला कष्ट आसला आम कौ बोध मुझे संसार चली कौन हम संसार कितने लोक मरीगले ये कितने लोक चलीगले कम वीर चली कम महात्मा चली जगत आज कौन तक पक्ष चली आपण किए आम समस्त चलीगले कौन हो आश्वासना मुंडे रखा कथा भगवान श्रीकृष्ण भगवद गीत गोटे सुंदर चमत्कार वाणी कहते अव्यक्तादेवी भूतानी व्यक्त मध्यानी भारत अव्यक्ता निधाना नैव तत्रका परिवेदना यही ज्ञान बोधे आम पाखे उदय होनी बोली आम सबुदिन आखिर लुह गड़ौ प्रतिवाद करुचु मनस्ताप करुचु जीवन में भांगी पड़ु सी कहे अव्यक्तादेवी भूतानी ये जिते प्राणी मानक आप देखुं अर्जुन को भगवान श्रीकृष्ण बुझौते तुम्हें जे भाव मु मारिदी से मुझे युद्ध में निहत करदेवी इटि कहीं क्या मारू ना अव्यक्तादिनी भूतानी ये सकल प्राणी मैंने गोटे अव्यक्त जगत रसंट गोटे जगत अच्छे अव्यक्त सबकि जहाँ भितर अच्छी से अव्यक्त भितर व्यक्त होती व्यक्त मध्यानि भारत हे भारत हे अर्जुन से अव्यक्त जगत भितर ये सबकि व्यक्त होती आप आकाश देखु समुद्र देखु सौरमंडल देखु जहाँ देखु से अव्यक्त जगत भितर ये व्यक्त होती अव्यक्ता निधन नैव एवं मरी गले भी मध्य निधन हो गले पुणी अव्यक्त भितर मिशंट समुद्र रु लहड़ीटे आसिकी हजार हजार फेनपुंज तैयारी हजार हजार फुटका तैयारी कोटि कोटी फुटका तैयारी पुणी से फुटका तेज़े बाली उपरे मिशी जाऊँगी पुणी फुटका फाटी जाएगी पुणी समुद्र में परिणत हो बारंबार आसूची बारंबार जाऊँगी बारंबार आसूची जाऊँगी कहार बिल कहार जन्म आमको देखार लहड़ी आसला लहड़ी भांगीगला लहड़ी चलीगला किंतु से लड़ी भांगीगला पुणी नुआ लड़ी आसला से पानी फुटका मिलीगला पुणी नुआ फुटका आसला ये आम जहाँ कि देखु अव्यक्ता निधन नैव ये जहाँ को आप कहते मरीगला से मरीगले पुणी से अव्यक्त जगत में मिशुची तत्र का परिवेदना तेणु शोक तुम कहीं करुच कहापाई शोक करुच कहापाई प्रलाप करुच कहापाई प्रमाद गणुच अत जीवन भितर कहापाई प्रकृत शोक करार ना दुख करार ना ये किसी जिनस चली जाऊ नहीं सबकि मूल जगत में सबकि अव्यक्त जगत में सेमती स्वरूप अच्छी तेणु यही जो ज्ञान यही भावना जो आम पाखे अत्यंत भाव में दृढ़ प्रतिष्ठा होते तो मनीष पाखे ये जिते जगतिक समस्या जहाँ कि अच्छी यू समस्या अतिक्रम करी आम गोटे आनंदमय जीवन जापन करवा आते जड़े जंत्रणा को सही देव जो अभाव जीवन में नब से जीवन भितर सामर्थ्य बढ़ीज आप देखिए कमार शाड़
ଗୋଟେ ଲୁହାକୁ ନିଆଁ ଭିତରେ ପୁରେଇକି ପୁରା ଗରମ କରି ଦିଆଯାଏ, ଆଉ ଗୋଟେ ଲୁହାଟେ ତଳେ ଥାଏ, ଆଉ ଗୋଟେ ଲୁହାଟେ ହାତୁଡ଼ି ଭଳିଆ କମାରକୁ ଧରିକି ସେଇ ତଳ ଲୁହା ଉପରେ ରଖିକି ମାଡ଼ ଦିଏ। ମାଡ଼ ଦେଉଥିବା ଲୁହାଟି ମାଡ଼ ଦେଇଦି ହୁଏତ ଭାଙ୍ଗି ଯାଇପାରେ, ଏବଂ ମଝିରେ ଯେଉଁଟା ଥାଏ ତାକୁ ଗରମ ଥିଲା ବେଳେ ଆପଣ ଯେମିତି କରିବେ ସେମିତି ହେଇଯିବ, ବାଙ୍କି ଯିବ, ଭାଙ୍ଗିଯିବ, ସିଏ ଯାହା ଚାହିଁବେ ଆପଣ ତାକୁ କରିଦେବେ। କିନ୍ତୁ ତଳ ଲୁହାଟି ସବୁଠୁ ଅଧିକ ମାଡ଼ ଖାଏ, ତାକୁ ମୁଣ୍ଡା ଲୁହା ବୋଲି କୁହାଯାଏ। ଏବଂ ତଳ ଲୁହାଟି ମାଡ଼ ଖାଇ ଖାଇ ମାଡ଼ ଖାଇ ଖାଇ ମାଡ଼ ଖାଇ ଖାଇ ସେ ମୁଣ୍ଡା ଲୁହା ପରିଣତ ହୋଇଯାଏ। ଜୀବନରେ ଯିଏ ଯେତିକି କଷ୍ଟ ସଂଘର୍ଷ ଭିତରେ ଦେଇଯିବ ତା ଜୀବନ ସେତିକି ଅଭିଜ୍ଞତାରେ ପୂର୍ଣ୍ଣ ହେବ, ତା ଜୀବନ ସେତିକି ଅଧିକ ଜ୍ଞାନଯୁକ୍ତ ହେବ। ତେଣୁ ଏଠି କଷ୍ଟ ସହିତ ଲୋକଟିଏ ବା ଦୁଃଖରେ ମ୍ରିୟମାଣ ହେଇଥିବା ଲୋକଟିଏ ସେ ହାରିଯାଏନି, ସେ ଦୁଃଖରେ ମ୍ରିୟମାଣ ହେଇଥିବା ଲୋକଟିଙ୍କ ପାଖରେ ଅସରନ୍ତି ଅଭିଜ୍ଞତା ଥାଏ, ଅସରନ୍ତି ସାମର୍ଥ୍ୟ ଥାଏ, ସେ ପୁଣି ଜୀବନ ପଥରୁ ଆଉ କିଛି ନୂଆ ଜିନିଷ ତିଆରି କରାଏ। ଆପଣ ଦେଖନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ବାଧାର ସମ୍ମୁଖୀନ ହେଲେ, ସେ ବାଧା ହେଉଛି ଦେଶ ପାଇଁ, ଜାତି ପାଇଁ, ଭାରତ ମାତା ପାଇଁ ସ୍ୱାଧୀନ ସଂଗ୍ରାମ କାର୍ଯ୍ୟ କଲାବେଳେ ତାଙ୍କୁ ନେଇକି ଜେଲ୍ ଭିତରେ ଭର୍ତ୍ତି କରିଦିଆଗଲା। କେତେ ବଡ଼ ବାଧା! ସେ ଜେଲ୍ ଭିତରେ ଭଗବାନ ଶ୍ରୀକୃଷ୍ଣ ସେ ପଚାରୁଛନ୍ତି, ଅନ୍ତର୍ଯ୍ୟାମୀ ହୃଦୟସ୍ଥ ନାରାୟଣଙ୍କୁ ପଚାରୁଛନ୍ତି, ମୁଁ ତ ନିଜ ପାଇଁ ବି କିଛି ମାଗେନି, ଏପରିକି ମୋ ନିଜର ମୁକ୍ତି ବି ମୁଁ ଚାହେଁ ନା, ଭାରତ ମାତାର ସ୍ୱାଧୀନତା ପାଇଁ, ଏଇ ଜାତିର ଉତ୍ଥାନ ପାଇଁ ମୁଁ କାମନା କରୁଥିଲି, ସେଇଥିପାଇଁ ମୁଁ କାର୍ଯ୍ୟ କରୁଥିଲି, ମୋତେ ଜେଲ୍କୁ କାହିଁକି ଅଣାଗଲା? ଏଇ କଷ୍ଟ ଭିତରେ, ଏଇ ଯନ୍ତ୍ରଣା ଭିତରେ ଭଗବାନ ଶ୍ରୀକୃଷ୍ଣ ସେଇଠି ତାଙ୍କୁ ଦର୍ଶନ ଦେଇ କଲେ, ଭବିଷ୍ୟତ ଭାରତବର୍ଷର ନବନିର୍ମାଣ ପାଇଁ ତୁମକୁ ଜେଲ୍କୁ ଅଣାଯାଇଛି। ବାଧା ଆସିଲା ଜୀବନରେ, ଇଂରେଜମାନେ ତାଙ୍କୁ ଜେଲ୍ରେ ପୁରିଦେଲେ, ସେଇ ବାଧା ଭିତରେ ନୂତନ ଭାରତବର୍ଷର ସୃଷ୍ଟିର ପରିକଳ୍ପନା ସେଇଠୁ ସୃଷ୍ଟି ହେଲା। ଶ୍ରୀ ଅରବିନ୍ଦଙ୍କୁ ଯଦି ବ୍ରିଟିଶ ସରକାର ଯଦି ଜେଲ୍ରେ ପୁରି ନଥାନ୍ତା, ଗୋଟାଏ ଦୃଷ୍ଟିରୁ ଆମେ ଇଂରେଜମାନଙ୍କ ପାଖରେ କୃତଜ୍ଞ ହେବା କଥା, ସିଏ ନେଇକି ତାଙ୍କୁ ଜେଲ୍ରେ ପୁରେଇ ଦେଲା ବୋଲି ସେ ଜେଲ୍ ଭିତରେ ଶ୍ରୀ ଅରବିନ୍ଦ ପେଶି ହେଇଗଲେ, ମଫି ହେଇଗଲେ, କମ ବିକଳ ହେଇକି ଡାକିଲେ ଭଗବାନଙ୍କୁ। 3 ଦିନ ଭିତରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ପ୍ରକୃତରେ ତୁମେ ଜେଲ୍କୁ ଆସିନା, ତୁମକୁ ଜେଲ୍କୁ ଅଣା ହେଇଛି। ପ୍ରବଳ ମାନେ ଆସ୍ପୃହ ତାଙ୍କୁ ସୃଷ୍ଟି ହେଲା ଯେ ମୁଁ କାହିଁକି ଏଠିକି ଆସିଲି, ଏତେ କଷ୍ଟ ମୋତେ କାହିଁକି ଦିଆଗଲା। ସେ ଯନ୍ତ୍ରଣା ଭିତରେ, କଷ୍ଟ ଭିତରେ ତାଙ୍କ ଯେଉଁ ଆକୃତି ସୃଷ୍ଟି ହେଲା, ସେ ଆକୃତି ହିଁ ଆଉ ଗୋଟେ ନୂତନ ଭାରତବର୍ଷ ନିର୍ମାଣ ପାଇଁ ମାର୍ଗ ଦେଖାଇଦେଲା। ସେ କଷ୍ଟ ଯଦି ତାଙ୍କୁ ନ ମିଳିଥାନ୍ତା, ହୁଏତ ଭାରତବର୍ଷ ଆଜି ଏଇ ପ୍ରକାର ଅବସ୍ଥାରେ ପହଞ୍ଚିବା ପାଇଁ ସମର୍ଥ ହେଇନଥାନ୍ତା। ତେଣୁ ଆମକୁ ଏଠି ଦେଖାଯାଉଛି ବା ଜଣାପଡ଼ୁଛି, ଶ୍ରୀରତ୍ନ କଷ୍ଟ ପାଇଲେ ଏବଂ ସେ କଷ୍ଟ ପଥରେ ଆଉ ଗୋଟେ ନୂତନ ସମ୍ଭାବନା, ପୁଣି ଗୋଟେ ନୂତନ କଥାରେ ଲୁଚିକି ଅଛି। ତେଣୁ ସେଇ ଭିତରୁ ପୁଣି ଗୋଟେ ମଣିଷ ଜାତିର ନୂତନତା, ମଣିଷକୁ ଏକ ନବରୂପାନ୍ତ ପାଇଁ ଏଇ ଯେଉଁ ପିପାସା ସୃଷ୍ଟି ହେଲା, ଏଇଟା ତାହାର ଭିତରେ ଲୁଚିକି ଅଛି। ତେଣୁ କଷ୍ଟ ପଥରେ, ଦୁଃଖ ପଥରେ ସବୁବେଳେ ଗୋଟେ ନୂଆ କଥା ଲୁଚିକି ଥାଏ, ଆମ ସାଧାରଣ ଦୃଷ୍ଟି ଆମେ ତାକୁ ଦେଖିପାରୁନା, ଆମେ ତାକୁ ବୁଝିପାରୁନା। ଆଉ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆମେ ନେବା, ଆମ ପାଇଁ ଆହୁରି ଯେଉଁ କଥା ସ୍ପଷ୍ଟ ହେବ। ଜଣେ ଜମିଦାର ତାଙ୍କର ଗୋଟେ ସୁନ୍ଦର ଆମ୍ବ ବଗିଚା କରିକି ବସିଛନ୍ତି, ଏବଂ ସେ ବଗିଚାରେ ଏତେ ସୁନ୍ଦର ସୁବିଷ୍ଟ ସବୁ ଆମ୍ବ ଫଳିଛି, ସେ ଜଗିଛନ୍ତି ଆମ୍ବ ଯେମିତି କେହି ଚୋରି ନ କରନ୍ତୁ ବା ଆମ୍ବ ଯେମିତି କୌଣସି ବାହାର ଲୋକ ହାତକୁ ନ ଯାଉ। ସେଦିନ ଦ୍ୱିପ୍ରହର ସମୟରେ ଗୋଟେ ବାଡ଼ରେ ସେ ବାଡ଼ି ଯାଉଥିଲା, ସେ ଦେଖିଲା ବାଡ଼ କଡ଼ରେ ଗୋଟେ ଆମ୍ବ ଗଛରେ କିଛି ଆମ୍ବ ଭଲ ଫଳିଛି ଏବଂ ଗୋଟେ ପେଣ୍ଠାରେ କିଛି ଆମ୍ବ ହେଇଛି, ଏବଂ ତାହା ମନକୁ ଆସିଲା ସେ ଆମ୍ବ ଗଛରୁ କିଛି ଆମ୍ବ ସଂଗ୍ରହ କରିବ। ପାଖରେ ଗୋଟେ ଟେକା ପଡ଼ିଥିଲା, ଗୋଟେ ଟେକାକୁ ଉଠେଇଲା, ସେ ଆମ୍ବ ଗଛକୁ ସେ ସନ୍ଧାନ କରି ସେ ଟେକାଟି ଛାଡ଼ିଲା। ଟେକାଟି ଆମ୍ବ ପେନ୍ଥା ଭିତରୁ ଗୋଟେ ଜାଗାରେ ବାଜିଲା ଏବଂ ଗୋଟେ ଦୁଇଟା ଆମ୍ବ ଖସି ପଡ଼ିଲା, ଏବଂ ସେ ଗୋଟେ ଦୁଇଟା ଆମ୍ବକୁ ଧରିକି ପିଲାଟି ବର୍ତ୍ତମାନ ଖାଉଛି, କିନ୍ତୁ ଟେକାଟି ଯାଇକି ଯେଉଁଠି ପଡ଼ିଲା ସେ ଜମିଦାରଙ୍କ ମୁଣ୍ଡରେ ବାଜିଲା, ଜମିଦାରଙ୍କ ମୁଣ୍ଡ କ୍ଷତ ହେଇଗଲା। ଜମିଦାର ସାଙ୍ଗେ ସାଙ୍ଗେ ତାଙ୍କ କର୍ମଚାରୀମାନଙ୍କୁ କହିଲେ, ଏଇ ଟେକା ଯେଉଁଠୁ ଆସିଲା ଯିଏ ମାରିଛି ତାକୁ ଖୁବ୍ ଶୀଘ୍ର ନେଇକି ଧରି ଆଣ। କର୍ମଚାରୀମାନେ ଚାଲିଗଲେ, ଏଇ ବାଡ଼କଟିକୁ ନେଇକି ଆସିଲେ। ଆମ ଜମିଦାରଙ୍କ ବଗିଚାରୁ ବିନା ପରମିଶନରେ ତୁ ଆମ୍ବ ତୋଳି ଖାଇଲୁ ଏବଂ ପୁଣି ଟେକା ମାରିଲୁ, ଆମ ଜମିଦାର ମୁଣ୍ଡ ଖଣ୍ଡିଆ କଲୁ, ଜମିଦାର ପାଖକୁ ଚାଲ। ପିଲାଟି ସନ୍ତର୍ପଣରେ ଭୟଭୀତ ହେଇକି ଜମିଦାର ପାଖରେ ଆସିକି ଏକଦମ ନତମସ୍ତକ ହେଇ ଛିଡ଼ା ହେଇଛି। ଜମିଦାର ପଚାରିଲେ, ଟେକା କାହିଁକି ମାରିଲ? ପିଲାଟି ଭୟଭୀତ ହେଇ କହୁଛି, ଆଜ୍ଞା, ଆମ୍ବ ଗଛରେ ଆମ୍ବ ଫଳିଥିଲା, ତାକୁ ଦେଖିଲା ପରେ ଖାଇବା ପାଇଁ ଇଚ୍ଛା ହେଲା, ସେ ପେନ୍ଥାରେ ଯେଉଁ 10-12ଟି ଆମ୍ବ ଫଳିଥିଲା, ସେ 10-12ଟି ମାନେ ତୋଳିବା ପାଇଁ ସେ ଉଦ୍ଦେଶ୍ୟରେ ମୁଁ ଟେକାକୁ ନିକ୍ଷେପ କଲି, କିନ୍ତୁ ଟେକାଟି ଗୋଟେ ଜାଗାରେ ବାଜିଲା, ଆଉ ଟେକାଟି ସେ ଆପଣଙ୍କ ମୁଣ୍ଡରେ ବାଜିଲା, ମୁଁ ଜାଣିନି, ମୁଁ ଅଜାଣତରେ ଆପଣଙ୍କ ମୁଣ୍ଡରେ ଟେକାଟି ବାଜିଗଲା ଏବଂ ମୁଁ ସେଥିରେ ଅନୁତପ୍ତ। ତାପରେ ଜମିଦାର ପଚାରିଲେ, ତମେ କେତେଟା ଆମ୍ବ ଚାହୁଁଥିଲ? ନା, ସମୁଦାୟ ସେ ପେନ୍ଥାରେ ଯେତିକି ଆମ୍ବ ସେ ସବୁ ଆମ୍ବ ତୋଳିବା ପାଇଁ ମୁଁ ଟେକାଟି ମାରିଥିଲି, କିନ୍ତୁ ହାଏ,
ସେ ପେନ୍ଥାଟି ଯାକ ସମୁଦାୟ ଆମ୍ବ ନ ଖସିକି ମାତ୍ର ଗୋଟିଏ ଦୁଇଟି ଆମ୍ବ ଖସିଲା, ମୋର ଉଦ୍ଦେଶ୍ୟ କିନ୍ତୁ ଥିଲା ପେନ୍ଥାଟି ଯାକ ସବୁ ଖସି ପିଡ଼ିବା କଥା। ଜମିଦାର ସାଙ୍ଗେ ସାଙ୍ଗେ ତାଙ୍କ କର୍ମଚାରୀମାନେ କହୁଛନ୍ତି, ଯାଅ ସେ ଆମ୍ବ ଗଛରେ ଯେତିକି ସେ ପେନ୍ଥାରେ ଯେତିକି ଆମ୍ବ ଅଛି ସବୁ ଆମ୍ବ ଆଣିକି ଏ ବାଳକକୁ ଦିଅ। କର୍ମଚାରୀମାନେ ଭାବୁଛନ୍ତି, ଏ ପିଲା ଆମ୍ବ ଗଛକୁ ଟେକା ମାରିଲା, ପୁଣି ମୁଣ୍ଡ ଉପରେ ବଜେଇକି ମୁଣ୍ଡକୁ କ୍ଷତ କଲା, ଏଠି ଜମିଦାର ତାକୁ ଦଣ୍ଡ ଦେବା କଥା, ଦଣ୍ଡ ନ ଦେଇକି ପୁଣି ତାକୁ ଆମ୍ବ ଆହୁରି ଦେବା ପାଇଁ କହୁଛନ୍ତି। କର୍ମଚାରୀମାନଙ୍କୁ ବୁଝେଇ ଦେଉଛନ୍ତି, ସେ ପିଲା ଗୋଟେ ଆମ୍ବ ଗଛକୁ ଟେକା ମାରିଲା, ସେ ଗଛ ତାକୁ ଗୋଟେ ଦୁଇଟା ଆମ୍ବ ଦେଲା, ଭଗବାନ ମୋତେ ଜମିଦାର କରିଛନ୍ତି, ଏତେ ବିରାଟ ଆମ୍ବ ବଗିଚା ଦେଇଛନ୍ତି, ଗୋଟେ ଗଛକୁ ଟେକା ମାରିଲା, ଗଛ ଗୋଟେ ଦୁଇଟା ଦେଲା, ଆଉ ମୋତେ ଏଠି ଆମ୍ବ ବଗିଚା ଦିଆହେଇଛି, ମୋତେ ଜମିଦାର କରାଯାଇଛି, ମୋତେ ସେ ଟେକା ମାରିଲା, ମୁଁ ତାକୁ କେତେଟା ଦେବା କଥା, ଗୋଟେ ଦୁଇଟା ନା ବେଶୀ? ସେଇ କଥାକୁ ଆପଣ ଭଲ ଦୃଷ୍ଟି ନେଇପାରିବେ, ମନ୍ଦ ଦୃଷ୍ଟି ନେଇପାରିବେ। ଜମିଦାର ଚାହିଁଥିଲେ ତାକୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ଜମିଦାର ଅଲଗା ଦୃଷ୍ଟିକୋଣ ଦେଖିଲେ, ଗଛ ଗୋଟେ କାମରେ ଗଛ ଗୋଟେ ଦୁଇଟା ଦେଉଛି, ମୋତେ ଭଗବାନ ଆମ୍ବ ବଗିଚା ଦେଇଛନ୍ତି, ମୋତେ ଭଗବାନ ଜମିଦାର କରିଛନ୍ତି, ମୋତେ ଟେକା ମାରିଲା, ମୁଁ ତ ଗୋଟେ ଦିନ କାହିଁକି ଦେବି, ଅଧିକ କାହିଁକି ନ ଦେବି? ସବୁ କଥାକୁ ଅଲଗା ଦୃଷ୍ଟିକୋଣରେ ଦେଖିବାବ, ଅର୍ଥାତ୍ ସବୁ କଥା ପଛରେ ଗୋଟେ ନୂତନତ୍ୱକୁ ଜଣେ ଆବିଷ୍କାର କରିପାରିବ। ତେଣୁ ଆମେ ଏଇ ଯେଉଁ କଥାକୁ ଶୁଣିବା, ମା କହୁଛନ୍ତି ଜୀବନରେ ବାଧା ବିଘ୍ନ ଆସିବା ଅନିବାର୍ଯ୍ୟ, ମା କହୁଛନ୍ତି ପ୍ରତ୍ୟେକ ଜୀବନ ବାଧା ବିଘ୍ନ ଆସିବ, ଦୁଇଟା କାରଣ ବୋଲି ମୂଳରୁ ସେ କଥା ମା କହୁଥିଲେ, ପ୍ରକୃତ ଧର୍ମ ହେଉଛି ବାଧା ବିଘ୍ନ ଦେବ, ଆପଣ ଆଗକୁ ଯିବେ ତ ବାଧା ବିଘ୍ନ ସହିବେ, ଆଉ ଦ୍ୱିତୀୟ କାରଣ ମା କହିଲେ ଅଜ୍ଞାନତା କାରଣରୁ କିଛି ବାଧା ବିଘ୍ନ ଆସେ। ଏମିତି ସବୁ କଥାଟା କହିବାନି, ହଁ ଆମକୁ ସବୁବେଳେ ଆଗକୁ ନେବା ପାଇଁ ବାଧା ବିଘ୍ନ ଆସୁଛି, ଆମକୁ ସବୁବେଳେ ମହାନତା କରି ବାଧା ବିଘ୍ନ ଆସୁଛି, ଆଉ ଦ୍ୱିତୀୟ କାରଣ ହେଉଛି ଆମ ଭିତରେ କିଛି ଭୁଲ ତ୍ରୁଟି ଅଛି, ଆମ ଭିତରେ କିଛି ଦୋଷ ଦୁର୍ବଳତା ଅଛି, ସେ ଦୋଷ ଦୁର୍ବଳତା ପାଇଁ ଆମ ଜୀବନରେ କିଛି ନା କିଛି ବାଧା ଅସୁବିଧା ଆସେ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ହୁଏ ଆର୍ ଇଗ୍ନୋରାନ୍ସ ଦେଆର୍ ସଫରିଂ ମଷ୍ଟ ଟୁ କମ୍, ଯେତେଦିନ ଯାଏ ମଣିଷ ଅଜ୍ଞାନତା ଭିତରେ ବଞ୍ଚୁଛି ଦୁଃଖ କଷ୍ଟ ଆସିବ ହିଁ ଆସିବ। ଅଜ୍ଞାନତା ଦୃଷ୍ଟାନ୍ତ ଆମେ ଗୋଟେ ଦିନ ନେବା, ଯେତେବେଳେ ଦେବକୀ ଶ୍ରୀକୃଷ୍ଣ ଜନ୍ମ ଦେଇ ସାରିଲେ, ସେତେବେଳେ ସେ ସଂଜ୍ଞାହୀନ ଅବସ୍ଥାରେ ଥାନ୍ତି, ମୂର୍ଚ୍ଛା ଯାଇଥାନ୍ତି, ଆଉ ବନ୍ଦୀଶାଳାରୁ ସେଇ ଅନ୍ଧକାର କୋଠରୀ ଭିତରୁ ଗୋପପୁରରେ ପହଞ୍ଚିଲେ, ଯଶୋଦା କୋଳକୁ ଚାଲିଗଲେ, ଏଇ ସତ୍ୟ ବହୁତ ବର୍ଷରେ ଲୁଚିକି ଥିଲା। ପରେ ଯେତେବେଳେ ଦେବକୀ ବସୁଦେବ ଜାଣିଲେ ଯେ ତାଙ୍କରି କୋଳରେ ସେ ଜନ୍ମ ହୋଇଥିଲେ, ବା ଭଗବାନ ଶ୍ରୀକୃଷ୍ଣ ସେଦିନ ଜନ୍ମ ହେଲା ପରେ ସେ ଅନ୍ଧକାର କୋଠରୀ ଆଲୋକିତ ହୋଇଯାଇଥିଲା, ବା ସେ ଲୁହାର କଳି ସବୁ ଫିଟି ଯାଇଥିଲା, ଏବଂ ଦେବକୀ ଜାଣିଲେ ଯେ ଏଇ ଭଗବାନ ହିଁ ମୋରି କୋଳ ଜନ୍ମ ହୋଇଥିଲେ, ପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବକୀ ପଚାରୁଛନ୍ତି, ତୁ ସେଦିନ ଏତେ କଷ୍ଟ ଯନ୍ତ୍ରଣା ଭିତରେ ଏମିତି ବର୍ଷା ମୁଖରେ ଜନ୍ମ ହେଲୁ, ଆଉ ମୁଁ ମୂର୍ଚ୍ଛା ଯାଇଥିଲା ବେଳେ, ମୁଁ ସଂଜ୍ଞାନ ହୋଇଥିଲା ବେଳେ, ମୋତେ ନ ଜଣେଇକି ଥରେ ଦର୍ଶନ ଦେଇକି ତୁ ଚାଲିଗଲୁ, ଥରେ ଦର୍ଶନ ଦେଇଥିଲେ ତୋର କ'ଣ କ୍ଷତି ହୋଇଥାନ୍ତା, ଥରେ ତୋ ଚତୁର୍ଭୁଜ ରୂପରେ ମୋତେ ଥରେ ଦେଖା ଦେଇଥିଲେ ତୋର କ'ଣ ଅସୁବିଧା ହୋଇଥାନ୍ତା, କ'ଣ ତୋର କ୍ଷତି ହୋଇଥାନ୍ତା? ଭଗବାନ ଶ୍ରୀକୃଷ୍ଣ ସେଠି ଦେବକୀ କହୁଛନ୍ତି, ମା ତମେ କଥାଟି ଯେଉଁ ଦୃଷ୍ଟିକୋଣରେ କହୁଛ କଥାଟା ସେମିତି ନୁହଁ, ତମେ ଯାହା କହୁଛ ଗୋଟାଏ ଦୃଷ୍ଟି ଠିକ୍, କିନ୍ତୁ କଥାଟି ଆଉ ଗୋଟେ ଅଲଗା ଜଗତରେ ଘଟୁଛି, ତମେ ଯିଏ କହୁଛ ମୁଁ କାହିଁକି ଦେଖା ଦେଲି ନାହିଁ, ତମକୁ ନ ଜଣେଇକି କାହିଁକି ମୁଁ ଚାଲିଗଲି, ବା ମୁଁ କାହିଁକି ତମକୁ ମୁଖ ଦେଖେଇଲି ନାହିଁ, କିନ୍ତୁ ମା ତମେ ତ ସେଇ ପୂର୍ବ ଜନ୍ମରେ ତମେ ଥିଲ କହିକି, ଏଇ ଜନ୍ମରେ ତମେ ହେଇଛ ଦେବକୀ, ତମେ ତ ସେଇ ମା କହିକି ହେଇଥିଲ, ତମେ ପୂର୍ବ ଜନ୍ମରେ ମୋତେ ଗୋଟେ ବନବାସ ପଠେଇଦେଲ, ତମେ ମୋ ମୁହଁ ଚାହିଁଥିଲ, ତମେ ପୁରା ମୋ ମୁହଁ ଚାହିଁଥିଲ, ମୋତେ ବନବାସ ପଠେଇଦେଲ, ଆଉ ଯୋଉ ମା ତା ସନ୍ତାନର ମୁହଁ ଚାହିଁ ବନବାସ ପଠେଇଛି, ସେଇ ସନ୍ତାନ କେମିତି ସେ ମାର ବି ମୁହଁ ଚାହିଁଥାନ୍ତା? ଏହା କହିବା ପଛରେ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ମଣିଷ ପାଇଁ ଜୀବନରେ ଗୋଟେ କର୍ମଫଳ ଅଛି, ସେଦିନ କହିକି ମୁହଁ ଚାହିଁନାହାନ୍ତି ରାମଚନ୍ଦ୍ରକୁ ବନବାସ ପଠେଇଛନ୍ତି, ଏବଂ ସେଇ ରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଆସୁଛନ୍ତି, କହୁଛନ୍ତି ତମେ ତ ମୁହଁ ଚାହିଁନଥିଲ, ତମେ ତ କର୍ମକୁ ତିଆରି କରିଛ। ଦେବକୀ ବି ସ୍ୱୀକାର କରୁଛନ୍ତି, ହଁ ଏଇ ଯନ୍ତ୍ରଣା ଏଇ କଷ୍ଟକୁ ମୁଁ ନିଜେ ତିଆରି କରିଛି। ଭୀଷ୍ମ ଯେତେବେଳେ ଧର୍ମରାଜକୁ ପଚାରୁଛନ୍ତି, ମୋତେ ସରଶଯ୍ୟାରେ ଏତେ ଦିନ ଧରି ଶୋଇବାକୁ ହେଲା, ଏତେ କଷ୍ଟ ପ୍ରଭୁ ମୋତେ କାହିଁକି ଆପଣ ଦେଲେ? ଧର୍ମରାଜ କହୁଛନ୍ତି, ଏଇ କଷ୍ଟକୁ ତମେ ଭୀଷ୍ମ ତିଆରି କରିଛ, ମନେ ପକା। ଶିଖିଲେ ମୁଁ ସାରା ଜୀବନ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, ଆଜୀବନ ଦୃଢ଼ ପ୍ରତିଜ୍ଞ ହୋଇକି ମୁଁ ଗୋଟାଏ ସଂକଳ୍ପରେ ଅବିଚଳିତ ହୋଇକି ରହିଛି, ମୁଁ କ'ଣ ଭୁଲ କରିଛି? ଧର୍ମରାଜ କହୁଛନ୍ତି, ତମେ ତଳେ ଛୋଟ ପିଲା ହୋଇଥିଲ, ବାଲ୍ୟ ସମୟରେ ତୁମେ ଅସଂଖ୍ୟ ପ୍ରଜାପତିମାନଙ୍କୁ ମାରିଛ, କେତେ ଚଢ଼େଇମାନଙ୍କୁ ତୁମେ ସରସଂଜନା କରି ମାରିଛ, ସେ ଚଢ଼େଇମାନଙ୍କୁ ମାରିଲା ବେଳେ ସେମାନଙ୍କର କ'ଣ ଭୁଲ ଥିଲା, ସେମାନେ କ'ଣ ଦୋଷ କରିଥିଲେ? ଅସଂଖ୍ୟ ଚଢ଼େଇମାନଙ୍କୁ ତୁମେ ଯିଏ ମାରିଛ, ସେମାନଙ୍କର କିଛି ଦୋଷ ଦୁର୍ବଳତା ନଥିଲା, ତମେ ତାଙ୍କୁ ସର ମାରିଛ ମାନେ ତଳେ ଦିନେ ସରସଜ୍ଜାରେ ଶୋଇବ। ଭୀଷ୍ମ ଜାଣୁଛନ୍ତି, ଆଜି ଯଦି ମୋତେ ଜୀବନରେ ସରସଜ୍ଜାରେ ଶୋଇବାକୁ ହୋଇଛି, ମୁଁ ଅନେକଙ୍କୁ ସରରେ ଶୋଇ ଦେଇଛି, କାରଣ ସର ଦ୍ୱାରା ମୁଁ ତାଙ୍କୁ ନିକ୍ଷେପିତ କରିଛି, ଆଜି ମଧ୍ୟ ମୋ ଦେହରେ ମଧ୍ୟ ସର ନିକ୍ଷେପ ହେବ। ପ୍ରତ୍ୟେକ କର୍ମ ପଶ୍ଚାତରେ ଗୋଟେ କର୍ମର ଫଳାଫଳ ଅଛି ବୋଲି ଆମେ ବି ଜୀବନରେ ବେଳେ କଷ୍ଟ ବାଧାର ସମ୍ମୁଖୀନ ହଉ, ଏଇଟା ହେଉଛି ସ୍ୱୟଂ ଆମ କର୍ମର ଫଳାଫଳ ମିଳେ।
କିନ୍ତୁ ମା କହୁଛନ୍ତି ଏଇଟା ସବୁ ଲୋକଙ୍କ ଜୀବନରେ ଯେମିତି ଥାଏ ତାହା ସାଙ୍ଗରେ ମଧ୍ୟ ପ୍ରକୃତି ଆମକୁ ତିଆରି କରିବା ପାଇଁ ମଧ୍ୟ ଆମକୁ ଏଇ ଅସୁବିଧା ଏଇ ସମସ୍ୟାକୁ ଅତିକ୍ରମ କରିବା ପାଇଁ ମଧ୍ୟ ଆମକୁ ବିଭିନ୍ନ ପ୍ରକାର କଷ୍ଟ ଦେଇକି ତିଆରି କରାଏ। ଆମେ ଜାଣୁ ବା ନ ଜାଣୁ, ଆମେ ବୁଝୁ ବା ନ ବୁଝୁ, ଆମେ ସଚେତନ ହଉ ବା ନ ହଉ, ଆମକୁ ସବୁ ଏଇ ଅବସ୍ଥା ଭିତରୁ ତିଆରି କରାଏ। ପ୍ରୀତି ଦାସଗୁପ୍ତା ଦିନେ ମାଙ୍କୁ ଯାଇ ପଚାରିଲେ, ଏଇଟା ମୁଁ ଶେଷ କଥା କହୁଛି, ତାଙ୍କ କାଖରେ ଗୋଟେ ବଥ ହେଇଥିଲା, ସେ ବଥ ଦୀର୍ଘ 7 ଦିନ 8 ଦିନ ଧରିକି ଫାଟିଲା ନେଇ ଫାଟିଲା ନେଇ ଏତେ ଯନ୍ତ୍ରଣା ହେଲା। ଦିନେ ଯାଇକି ମାଙ୍କୁ ପଚାରିଲେ, କହିଲେ ମା ମୋ କାଖରେ ଗୋଟେ ବଥ ଗୋଟେ ସପ୍ତାହ ହେଲାଣି, ସେ ବହୁତ କଷ୍ଟ ଦେଉଛି ଯନ୍ତ୍ରଣା ଦେଉଛି, ଆପଣ ମା ଦିବ୍ୟ ଜନନୀ ଟିକିଏ କୃପା କଲେ ଟିକିଏ ଆଶୀର୍ବାଦ କଲେ ବଥଟି ଫାଟିଯାଆନ୍ତା, ଅନ୍ତତଃ ମୁଁ ସେ ଯନ୍ତ୍ରଣାରୁ ଉପଶମ ହେଇଯାଆନ୍ତି। ମା କହିଲେ ପ୍ରୀତି ଏଇ ଟିକିଏଟିଏ କଷ୍ଟ ଏଇ ଟିକିଏଟିଏ ଯନ୍ତ୍ରଣା ଦେଇକି ମୁଁ ତୁମକୁ କେତେ ବିରାଟ ବିପଦ ରକ୍ଷା କରୁଛି, କେବେ ଚିନ୍ତା କରିଛ କି ଭାବିଛ? ପ୍ରୀତି ସେଦିନ ମାଙ୍କ ମୁହଁକୁ ଅଭାକ ହେଇକି ଅନେଇଥାନ୍ତି। ମା କହିଲେ ଟିକିଏ କଷ୍ଟ ଯନ୍ତ୍ରଣା ଦେଇକି ତମକୁ ମୁଁ କେତେ ବଡ଼ ବଡ଼ ବିପଦ ରକ୍ଷା କରେ, କେବେ ତମେ ଭାବିଛ, କେବେ ଚିନ୍ତା କରିଛ? ଆମ ପ୍ରତ୍ୟେକଙ୍କ ଜୀବନରେ ଏଇ ଅଭିଜ୍ଞତା କାହାର କାହାର ନିଶ୍ଚୟ ଥିବ, ଆମ ସମସ୍ତଙ୍କ ଜୀବନରେ କିଛି କଷ୍ଟ ବାଧା ନିଶ୍ଚୟ ଆସୁଛି, ଆଉ ସାଙ୍ଗରେ ଯେହେତୁ ମା ଅଛନ୍ତି, ସାଙ୍ଗରେ ଯେହେତୁ ଆମ ସହିତ ସବୁବେଳେ ଆମ ପାଦରେ ପାଦ ମିଳେଇକି ହାତରେ ହାତ ଛନ୍ଦି କିଛି ଅଛନ୍ତି, ସେଇଥିପାଇଁ ତ ଆମେ ଏ ସବୁ କଷ୍ଟ ଦୁଃଖକୁ ଅତିକ୍ରମ କରିକି ଆଗକୁ ଆମେ ଯାଇପାରୁଛୁ। ଶ୍ରୀକୃଷ୍ଣ ଯୋଉଦିନ ସୁଦାମାଙ୍କ ସହିତ ଜଙ୍ଗଲରେ ଚାଲୁଥିଲେ, ସୁଦାମା ଧରିଛନ୍ତି ଶ୍ରୀକୃଷ୍ଣଙ୍କ ହାତକୁ, ଏବଂ ଶ୍ରୀକୃଷ୍ଣ ପଚାରୁଛନ୍ତି, ସୁଦାମା ଏ ଜଙ୍ଗଲ ଭିତରେ ବ୍ୟାଘ୍ର ଭାଲୁ ସବୁ ଦେଖୁଛ, ତମକୁ ଭୟ ଲାଗୁନି? ସୁଦାମା କହୁଛନ୍ତି, ଭୟ କାହାକୁ କରିବି, ମୁଁ ପୁରା ଅଭୟର ହାତ ଧରିଛି, ଯିଏ ସଂସାର ଅଭୟ ଯାହାଙ୍କ ହାତ ଧରିଛି ସେଠି ଭୟ କାହାକୁ କରିବାର ଅଛି? ଅର୍ଥାତ୍ ଯିଏ ଭଗବାନଙ୍କ ହାତ ଧରିଛି ସେଠି ବାଧା ତାର କ'ଣ କରିବ, କଷ୍ଟ ତାର କ'ଣ କରିବ, ସକଳ ସମସ୍ତ ଅତିକ୍ରମ କରି ନେଇକି ଆଗକୁ ନେଲାଭଳି ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଏଇଭଳିଆ ଯେତେବେଳେ ମନୋଭାବ ଆମ ପାଖକୁ ଆସିଯାଏ, ଯେତେବେଳେ ଏଇଭଳିଆ ଏକ ଭାବନା ଆମ ପାଖକୁ ଆସିଯାଏ, ସେତେବେଳେ ଆମ ଜୀବନ ଅଲଗା ପ୍ରକାର ହେଇଯାଏ। ପୁଣି ମା କହୁଛନ୍ତି, ଗୋଟେ ସମୁଦ୍ର ସବୁ ତା ଗର୍ଭକୁ ନେଇଯାଏ, ଆପଣ ସମୁଦ୍ର ଭିତରୁ ଯାହା ନିକ୍ଷେପ କରନ୍ତୁ ସବୁ ସେ ଧାରଣ କରିଦେବ, ଗୋଟେ ଆକାଶକୁ ଆପଣ ଯେତେ ଧୂଆଁ ଧାରନ୍ତୁ ଆକାଶର ଧୂଆଁ କିଛି କରିପାରିବନି। ମା ଠିକ୍ ସେମିତି କହୁଛନ୍ତି, ତମ ହୃଦୟଟି ସମୁଦ୍ର ଭଳି ବିଶାଳ ହେଇଯାଉ, ଆକାଶ ଭଳି ବ୍ୟାପ୍ତ ହେଇଯାଉ, ହୃଦୟଟି ଯଦି ଆକାଶ ଭଳି ବ୍ୟାପ୍ତ ହେଇଯିବ, ସମୁଦ୍ର ଭଳି ବିଶାଳ ହେଇଯିବ, ତାହେଲେ ଯେତେ ବାଧା ବିଘ୍ନ ସମସ୍ୟା ଅସୁବିଧା ଯାହାକି ଆସିବ ତମେ ତାକୁ ସମୁଦ୍ର ଭଳି ଧାରଣ କରିନେଇଯିବ। ଯଦି ଆଧାର ଯଦି କ୍ଷୁଦ୍ର ହେଇଥିବ, ଯଦି ସଙ୍କୁଚିତ ହେଇଥିବ, ପ୍ରତିବାଦ ଜଣେ କରିବ ବା ସେଠି ଭାଙ୍ଗି ପଡ଼ିବ, ସମୁଦ୍ର ଭଳି ହେଇଯାଅ, ଆକାଶ ଭଳି ହେଇଯାଅ, ଏଇଭଳିଆ ଭାବନା ଭିତରୁ ଯଦି ଜଣେ ଯାଇପାରେ, ଯଦି ଏଇଭଳିଆ ଏକ ଭାବନା ଯଦି ବଞ୍ଚିପାରେ, ତାହେଲେ ପ୍ରକୃତରେ ଏଇ ଦୁଃଖ ସମସ୍ୟା କଷ୍ଟ ଅସୁବିଧା ଆମକୁ ଜୀବନରେ ଆଗକୁ ଯିବାରେ ବହୁତ ସାହାଯ୍ୟ କରିବ ଏବଂ ଆମ ଜୀବନକୁ ନବ ରୂପାୟନ ଦେବ। ଏଇ ଭାବନା ଏଇ ଚିନ୍ତା ନେଇକି ଯଦି ଆମେ ଜୀବନ ଅତିବାହିତ କରିବା ଏବଂ ସାଧନା ମାର୍ଗ ଯଦି ଅତିବାହିତ କରିବା, ତାହେଲେ ଆମକୁ ସାଧନା ମାର୍ଗ ଆହୁରି ଅଧିକ ପ୍ରଶସ୍ତ ହେବ ଏବଂ ଆମକୁ ଜୀବନରେ ଅତିମାନସ ଦିଗରେ ଯିବା ପାଇଁ ଏ ବାଧା ବିଘ୍ନ ଆମକୁ ସତରେ ସହାୟକ ହେବ, ବାଧା ନ ହୋଇ ସିଏ ଆମକୁ ଜୀବନରେ ସାହାଯ୍ୟ କରିବା ପରେ ଛିଡ଼ା ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ବନ୍ଦବାଦ। ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠକୁ ସମାପ୍ତ କରିବା। ମା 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 ମା